आरोग्यम्। नमस्कार दर्शक बंधु, आरोग्यम आउ एक फ्रेश एपिसोड को स्वागत करुछि मु सुप्रिया। करोना वायरस रो संक्रमण ग्राफ दिनकु दिन बढ़ी बढ़ी चलितबा बेले एपर्यंत टीका के निर्दिष्ट औषधर आविष्कार होई पारेनी। रोगीर लक्षण देखि उपचार करिबा छडा अन्य उपाय भी नाही। एभली समय रे स्वास्थ्य विशेषज्ञ माने नुआ नुआ दिगकु परीक्षा निरीक्षा करथुबा बेले किछि बहु परीक्षित पद्धति बा चिकित्सा प्रणाली कु मध्य एथिरे विनियोग करि सफलता पाइबा पई उद्यम जारी रहिछि। एहा मध्यरे सबुठु अधिक चर्चा रे रहिछि प्लाज्मा थेरापी। एही चिकित्सा पद्धति केवल कोविड 19 पई चर्चा को आसिनी, एहा पूर्वरु इबोला, सार्स, मार्स, H1N1 भली रोग पई मध्य उपयोगी होई पारिछि बोली विशेषज्ञ माने मत दियंती। सेथि पई स्वास्थ्य विशेषज्ञ करोना रोग रे पीड़ित वयस्क ओ जटिल स्थिति रे थिबा रोगी को एही प्रणाली रे चिकित्सा करबा पई परामर्श देउछन्ती एवं ता द्वारा सफलता भी मिलुछि बोली कुहा जाउछि। एही क्रम रे प्लाज्मा थेरापी संपर्क रे अधिक जानिबा आजर आरोग्यम रे। प्लाज्मा थेरापी संपर्क में आपण मन को आसुवा जेकोसी प्रश्नर उत्तर आपण जापारे आमको फोन करूँ। आम फोन नंबर नोट करूँ 0674236214 236145 दुईट नंबर आपं स्क्रीन में फ्लाश होती आपने कल करूँ। ए संपर्कित छोटिया रिपोर्ट उपर नजर पकापर आम फेर प्लाज्मा संपर्कित आलोचना को। कोरोना रोगी आउ एक खुशी खबर, एणिकी रोगी चिकित्सापी आरंभ हो प्लाज्मा थेरापी। सुस्थ होउथबा कोरोना संक्रमितों रक्तरु प्लाज्मा संग्रह करा देई अति गुरुतर थिबा रोगी को जोगाई दिया जिवो, फळरे रोगी जीवन रक्षा करा जाई पारिबो बोली कहिसेंती डाक्टर अशोक महापात्र। प्रथम परिचय रे केवल एससीबी मेडिकल कॉलेज, सब हॉस्पिटल, किम्स हॉस्पिटल एवं अश्विनी मेडिकल रे थिबा रोगी को पई प्लाज्मा व्यवहार करा जिवो। हला आम रक्त रे दि प्रकार जिंस अछि, कोटे होछि रेड ब्लड सेल और व्हाइट ब्लड सेल, आ गोटे फ्लूइड जो प्लाज्मा कहती। जिते बड़े ब्लड को आम फिल्टर कर दिए आरबीसी और डब्ल्यूबीसी सेपरेट हो जाती आउ आम फ्लूइडा रही जाए तो कहते प्लाज्मा। प्लाज्मा मान रक्तर पा अंश जोड़ा कहे प्लाज्मा। गला 100 वर्ष भितर प्लाज्मा थेरापी बहुत डिफरेंट कारण बहुत रोग दिखाई तापर कमी करा गोटे प्रोटोकल समस्ते यूनिफॉर्म पॉलिसी मेंटेन करिवे। यदि कौनसी रोगी को कौनसी संक्रमण हेथिबो ता शरीर रे एंटीबॉडी बढ़ी थिबो एवं से रोगी रो प्लाज्मा नेला पूर्वरु देखा जिवो ता शरीर रे प्रकृत रे एंटीबॉडी केते बढ़िछि, एंटीबॉडी मापिबा पिन के व्यवस्था अछि। तेनो एंटीबॉडी जदि बढ़िछि एवं एहा को अन्य को देई होबो ताहाले ताठु ग्रहण करा जिवो। सुस्थ रोगी को प्लाज्मा डोनेट पई सचेतन करा जिवो। डोनर सुस्थ हबार 4 सप्ताह पर ही यार अनुमति प्लाज्मा संग्रह करा जाई रक्त भंडार रे बैंकिंग करा जिवो। एही बैंकिंग प्लाज्मा को गुरुतर रोगी को आवश्यकता अनुजाई चिकित्सा रे व्यवहार करा जिवो बोली कहिछि इंस्टीट्यूट ऑफ लाइफ साइंस। पूर्वरु केरल और दिल्ली रे प्लाज्मा थेरापी बेस फलप्रद हो सारी, सेतिपई देश रे प्रथम प्लाज्मा बैंक खोलिछंती दिल्ली सरकार। एथिपई कोरोनारु सुस्थ होइतबा 18 रु 60 वर्ष पर्यंत व्यक्ति रक्तदान करि पारिबे। ଯେମିତି ଆମେ ବ୍ଲଡ଼୍ ଦେଉଛନ୍ତି ସେଟା ଗ୍ରୁପ୍ ଟେଷ୍ଟ କରିକି ଦେଉଛନ୍ତି, ସେମିତି ପ୍ଲାଜ୍ମାର ଗ୍ରୁପ୍ ଚେକ୍ କରିକି ଦିଆଯିବ। ତେଣୁ ସେଇଟା ହେଉଛି ପିଓରଲି ମେଡ଼ିକାଲ କ୍ଲିନିକାଲ ଟର୍ମ। କିନ୍ତୁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଏବେ ପ୍ଲାଜ୍ମା ବ୍ୟାଙ୍କ ଆରମ୍ଭ କରିସାରିଛି, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ବି ଆରମ୍ଭ କରିସାରିଛି, କେତେଟା ରେଜଲ୍ଟ ବି ପଜିଟିଭ୍ ଆସିଛି ଯେଉଁଥିରେ ପ୍ଲାଜ୍ମା ଥେରାପିରେ ହେଉଛି। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି କରିଛନ୍ତି ଯେଉଁଥିରେ କି ଗାଇଡ଼ଲାଇନ୍ସ ଏଷ୍ଟାବ୍ଲିଶ କରିବେ। ରାଜ୍ୟରେ ଏବେ ଗୁରୁତର କରୋନା ରୋଗୀଙ୍କ ଚିକିତ୍ସା ପାଇଁ ରେମ୍ଡେସିଭିର୍ ଏବଂ ଅତି ଗୁରୁତର ରୋଗୀଙ୍କ ପାଇଁ ଫାବି ଫ୍ଲୁ ଔଷଧ ବ୍ୟବହାର କରାଯାଉଛି। ପ୍ଲାଜ୍ମା ଥେରାପି ଭଳି ଅଭିନବ ପ୍ରୟାସ ଦ୍ୱାରା ଅତି ଗୁରୁତର ମୁଖ୍ୟତଃ ବୟସ୍କ ରୋଗୀଙ୍କ ଜୀବନ ରକ୍ଷା କରାଯାଇ ପାରିବ ବୋଲି ଆଶା କରାଯାଉଛି। କିଛି କଥା ଆପଣ ରିପୋର୍ଟରେ ଦେଖିଲେ ଏବଂ ଅନେକ ଗୁଡ଼ିଏ କଥା ଆମକୁ ଜାଣିବାର ରହିଛି ପ୍ଲାଜ୍ମା ଥେରାପି ସମ୍ପର୍କରେ। ସେଥିପାଇଁ ଆମ ସହିତ ଅଛନ୍ତି ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ରହିଛନ୍ତି ଇମ୍ୟୁନୋଲୋଜିଷ୍ଟ, ଆପଣଙ୍କୁ ସ୍ୱାଗତ କରୁଛି ଆରୋଗ୍ୟମକୁ। ଡକ୍ଟର ପରିଡ଼ା, ପ୍ଲାଜ୍ମା ଥେରାପି ନେଇକରି ବହୁତ ଦିନ ହେଲା ଚର୍ଚ୍ଚା ହେଉଛି। ଯଦି ଆମେ କହିବା ମହାରାଷ୍ଟ୍ର, ଦିଲ୍ଲୀ, ସବୁ ଜାଗାରେ, କେରଳରେ ମଧ୍ୟ ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଥିଲା, କିନ୍ତୁ ଚର୍ଚ୍ଚା ବର୍ତ୍ତମାନ ଧୀରେ ଧୀରେ ଓଡ଼ିଶା ଆଡ଼କୁ ମୁହିଁ ସାରିଲାଣି। କେତେ ଆବଶ୍ୟକ ରହିଛି ବର୍ତ୍ତମାନ ପରିସ୍ଥିତିରେ ପ୍ଲାଜ୍ମା ଥେରାପିର? ଦେଖନ୍ତୁ, ଆବଶ୍ୟକତା ତ
ଡେଫିନେଟଲି ରହିଛି, କାରଣ ଆମର ଯେତେବେଳେ ଏମିତି ଗୋଟିଏ ମହାମାରୀ ସାଙ୍ଗରେ ଆମେ ଯୁଦ୍ଧ କରୁଛେ, ଯାହା ପାଇଁ ଭ୍ୟାକ୍ସିନ୍ ଆସିବାରେ ଆପଣ ଶୁଣୁଛନ୍ତି ବିଭିନ୍ନ ବିଭିନ୍ନ ଦିନ ଭିନ୍ନ ଭିନ୍ନ ରିପୋର୍ଟ ଆସୁଛି। ଆମେ ପ୍ରଥମେ ଭାବିଥିଲେ ସେପ୍ଟେମ୍ବର ସୁଦ୍ଧା ରିପୋର୍ଟ ଆସିବ, ଭ୍ୟାକ୍ସିନ୍ ଆସିବ। ବର୍ତ୍ତମାନ ଅକ୍ସଫୋର୍ଡ ୟୁନିଭର୍ସିଟି ଯେଉଁ ସେମାନେ କହୁଛନ୍ତି କି ଭ୍ୟାକ୍ସିନ୍ ତ ଆସିପାରେ, କିନ୍ତୁ ଭ୍ୟାକ୍ସିନ୍ ପୁଣି ଇଫେକ୍ଟିଭନେସ୍ ଉପରେ ପୁଣି ଡାଉଟ୍ ରହିଛି। ବର୍ତ୍ତମାନ ଓଡ଼ିଶାରେ ବି ଇଭେନ୍ ଭ୍ୟାକ୍ସିନ୍ ଟ୍ରାଏଲ୍ ଆରମ୍ଭ ହେବା ପାଇଁ ଆଇସିଏମ୍ଆର୍ ବି କହିଛି, ଆମର ଯେଉଁ ସେଲ୍ଫ ମେଡ୍ ଭ୍ୟାକ୍ସିନ୍ ବା ଇଣ୍ଡିଆନ୍ ଭ୍ୟାକ୍ସିନ୍ ଯେଉଁଟା ବାୟୋଟେକ୍ ସାଙ୍ଗରେ ମିଶିକି ସେ, ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯେତେବେଳେ ପିକ୍ଚର କ୍ଲିୟର ନାହିଁ, ସେତେବେଳେ ପ୍ଲାଜମା ଥେରାପିଟା ହେଲା ଗୋଟେ ଓଲ୍ଡ ୱାଇନ୍ ଇନ୍ ଦ ନ୍ୟୁ ବଟଲ। ତେଣୁ ଏଇଟା ଆଗରୁ ଆମର ତିଆରି ହେଉଛି, ଯେତେବେଳେ ସିଭିଅର ରୋଗୀ ଯେତେବେଳେ ହୁଏ ସେତେବେଳେ ଆମେ କ'ଣ କରୁ ନା ପ୍ଲାଜମା ଥେରାପି ବିଷୟରେ ଆଲୋଚନା କରୁ। ତେଣୁ ସେଇଟା ବି ବର୍ତ୍ତମାନ ଷ୍ଟାର୍ଟ ହେଇଛି ଏ ବିଷୟରେ। ଯଦି COVID-19 ପ୍ଲାଜମା ଥେରାପି ବିଷୟରେ ଯିବା, ତାହେଲେ ପ୍ଲାଜମା ଥେରାପିଟା ଚୀନର ଗୋଟେ ବଡ଼ ଷ୍ଟଡି ଅଛି ଆକ୍ଚୁଆଲି, ଚୀନର ଯେତେବେଳେ ବୁହାନ ସହର ହେଇଥିଲା, ଚୀନର ସାଇଣ୍ଟିଷ୍ଟ ମାନେ ଆକ୍ଚୁଆଲି ଗୋଟେ 200 ଲୋକଙ୍କୁ ଧରିକି ଗୋଟେ ପ୍ରଥମ ରାଣ୍ଡମାଇଜ୍ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଦୁଃଖଦ ବଶତଃ ଯେତେବେଳେ 103-104 ଲୋକ ସେଥିରେ ହେଇଥିଲେ, ସେତେବେଳେ ତାଙ୍କର ଆଉ ଲୋକ ବାହାରିଲେନି, ଆଉ ବେଶୀ ଗୁରୁତର ରୋଗୀ ହେଲେନି, ଯେଉଁଥିପାଇଁ ସେଟାକୁ ପ୍ରି ଟର୍ମ ମାନେ ଆଗରୁ ତାକୁ ବନ୍ଦ କରିବାକୁ ପଡ଼ିଲା, ଟର୍ମିନେଟ୍ କରିବାକୁ ପଡ଼ିଲା, ପ୍ରିମେଚୁର ଟର୍ମିନେସନ୍ କଲେ। ତେଣୁ ସେଇ 103 ଡାଟା ଯଦି ଆପଣ ଦେଖିବେ, ସେଥିରେ ସେମାନେ କହୁଛନ୍ତି 50 ରୋଗୀଙ୍କୁ ସେମାନେ ଦେଇଛନ୍ତି, 50 ରୋଗୀଙ୍କୁ ଦେଇନାହାନ୍ତି। ଯେହେତୁ ତାଙ୍କର ଅଣ୍ଡର ପାୱାର ହେଲା ଷ୍ଟଡିଟା, ବିକଜ କମ୍ ଲୋକ ତାଦେହରେ ରହିଲେ, 200 ଲୋକ ରହିଲେନି, ସେମାନେ କହୁଛନ୍ତି ଫଳଟାକୁ ସେତେ ସିଗ୍ନିଫିକାନ୍ସ ଲେବୁଲ ଆମେ ମାପି ପାରିଲୁନି। କିନ୍ତୁ ଯେତିକି ଦେଖିଛନ୍ତି ଯେ ସିରିୟସ୍ ରୋଗୀ ଯେଉଁମାନେ ପର୍ଟିକୁଲାରଲି ଅକ୍ସିଜେନ୍ ରିକ୍ୱାରମେଣ୍ଟ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ଆପଣଙ୍କର ଅଛି ଭେଣ୍ଟିଲେଟର ଯିବା ଯିବାକୁ କଣ୍ଡିସନ ହେଲା, କିଡ଼ନୀ ହାର୍ଟ ରେଟ୍ ଅଧିକା ହେଇଛି, ସେଇମାନଙ୍କୁ ଯଦି ଦେଉଛନ୍ତି, ତାହେଲେ ସେମାନଙ୍କର ଯେଉଁ ରିକଭରି ରେଟ୍ଟା ଦେନ୍ ନର୍ମାଲ ଲୋକ, ସେମାନେ କିଛିଟା ଗୋଟେ ଭଲ ପଜିଟିଭ ରେଜଲ୍ଟ ପାଇଛନ୍ତି, ଯାହାକୁ ଆଧାର କରିକି ବର୍ତ୍ତମାନ ପ୍ରାୟ ସବୁ କଣ୍ଟ୍ରି, ୟୁକେରେ ବର୍ତ୍ତମାନ ସେମାନେ ପରମିଟ କରିଛନ୍ତି, ବର୍ତ୍ତମାନ ଇଣ୍ଡିଆରେ ପରମିଟ କରିଛନ୍ତି ସେମାନେ, ଏଇଟା ଇମର୍ଜେନ୍ସି ୟୁଜ୍ ଅଥରାଇଜେସନ୍। ଆ ଉପରେ ଆମର 100% ଏଫିକାସି ଡାଟା ନାହିଁ, ବଟ୍ ଯେହେତୁ ଏଇଟା ଗୋଟେ ଇମର୍ଜେନ୍ସି ପାଣ୍ଡେମିକ ଅଛି, ଆମେ ଏଇଟାକୁ ୟୁଜ୍ କରିବା ପାଇଁ ଅଥରାଇଜ୍ କରୁଛୁ। ଓକେ, ପ୍ରଦୀପ ଅଛନ୍ତି ଯାଜପୁର, ହ୍ୟାଲୋ ହ୍ୟାଲୋ। ଆଚ୍ଛା, ମୃତ୍ୟୁ ସଂଖ୍ୟା ବଢୁଛି ବୋଲିକିରି ଆପଣ କହୁଛନ୍ତି ଓଡ଼ିଶାରେ? ଯେଉଁମାନେ ସୁସ୍ଥ ହେଇଛନ୍ତି ତାଙ୍କ ବ୍ଲଡ୍ ନେଇକି ପ୍ଲାଜମା ଥେରାପି ଅନୁସାରେ ସେମାନଙ୍କୁ ତ ବଞ୍ଚେଇ ହବ। ଆଚ୍ଛା, ଡକ୍ଟର ପରିଡ଼ା ବହୁତ ଭଲ ପ୍ରଶ୍ନ ପଚାରିଲେ। ଆକ୍ଚୁଆଲି ପ୍ଲାଜମା ଥେରାପିର କନସେପ୍ଟ ହେଲା ଏଇଟା, ପ୍ଲାଜମା ଥେରାପିର କନସେପ୍ଟ ହେଲା, ଆପଣଙ୍କୁ ଯେତେବେଳେ ଗୋଟେ ଭୂତାଣୁ ବା ଜୀବାଣୁ ଆକ୍ରମଣ କରେ, ସେତେବେଳେ ଆମ ବଡିରେ ତା ଏଗେନ୍ଷ୍ଟ ବା ତାକୁ ଫାଇଟିଂ କରିବା ପାଇଁ ତା ଏଗେନ୍ଷ୍ଟ ଗୋଟେ ସ୍ପେସିଫିକ୍ ଆଣ୍ଟିବଡି ତିଆରି କରାଯାଏ, ପ୍ରତ୍ୟେକ ରୋଗର ପ୍ରତ୍ୟେକ ଜୀବାଣୁର ସ୍ପେସିଫିକ୍ ଆଣ୍ଟିବଡି। ଆପଣଙ୍କର ଯେମିତି କହିଲେ ଆପଣ ସାର୍ସ ଭାଇରସ୍ ପାଇଁ ସାର୍ସ ପର୍ଟିକୁଲାର ଡିଫରେଣ୍ଟ ଆଣ୍ଟିବଡି, ମର୍ସ ପାଇଁ ଡିଫରେଣ୍ଟ ଆଣ୍ଟିବଡି, ଇବୋଲା ପାଇଁ ଅଲଗା ଆଣ୍ଟିବଡି, ଆପଣ ଯେତେବେଳେ କାଶ ତାହେଲେ ଫ୍ଲୁ ହେଲା ଫ୍ଲୁ ପାଇଁ ଅଲଗା ଆଣ୍ଟିବଡି, ସେମିତି ଆପଣ ଯେତେ COVID-19 ବା ସାର୍ସ COVID-2 ଯେତେବେଳେ ଆପଣ ଆଫେକ୍ଟ କରୁଛି, ସେତେବେଳେ ଆମେ ଭାବୁଛୁ ଆମ ବଡିରେ ତାକୁ ପ୍ରତିହତ କରିବା ପାଇଁ ଆପଣ ଆଣ୍ଟିବଡି ଅଛି। ସେଇଥିପାଇଁ ସୁସ୍ଥ ଯେଉଁମାନେ ହେଉଛନ୍ତି ବା ଯେଉଁ ୟଙ୍ଗ ଇଣ୍ଡିଭିଜୁଆଲ ଆମେ କହୁଛୁ ଏସିମ୍ପ୍ଟୋମେଟିକ, ତାଙ୍କର ଇମ୍ୟୁନିଟି ପାୱାର ଭଲ ଥିବା ଯୋଗୁଁ ସେମାନେ ସଫିସିଏଣ୍ଟ ପରିମାଣରେ ଏଇ ଆଣ୍ଟିବଡି ତିଆରି କରିପାରୁଛନ୍ତି। ବର୍ତ୍ତମାନ ହେଲା ଯେଉଁମାନେ 28 ଦିନ ଯାହାକୁ ଅଲରେଡି ଇନଫେକ୍ସନ୍ ହେଇଗଲାଣି, 28 ଦିନ ଗୋଟେ ସେଫ୍ ପିରିୟଡ୍ ରଖାଯାଇଛି, ଆମେ 100% ସିଓର ହେବା ଯେ ଆ ପାଖରେ ଭାଇରସ୍ ନାହିଁ। ତେଣୁ ଆର ବଡିରେ ବା ଆର ବ୍ଲଡ୍ରେ ସେ ଆଣ୍ଟିବଡି ଗୁଡ଼ିକ ଅଛି। ଏଇର କନସେପ୍ଟ ହେଲା ଯେଉଁମାନେ ସିରିୟସ୍ ପେସେଣ୍ଟ ଅଛନ୍ତି, ସେମାନେ କୋମର୍ବିଡ୍ କଣ୍ଡିସନ ଅଛି, ତାଙ୍କର ଇମ୍ୟୁନିଟି ପାୱାର କମ୍ ଅଛି, ସେମାନେ ଡାଇବେଟିସ୍ ଅଛି, ସେଇଥିପାଇଁ ସେମାନେ ସିରିୟସ୍ ହେଉଛନ୍ତି। ତେଣୁ ସେଇ ପେସେଣ୍ଟ ମାନେ ଯେଉଁମାନେ ନିଜର ଆଣ୍ଟିବଡି ତିଆରି କରିପାରିବେ ସକ୍ଷମ ହେଉନାହାନ୍ତି, ସେମାନଙ୍କୁ ଆମେ ଏଇ ଯେଉଁ ସୁସ୍ଥ ଲୋକଙ୍କର ପ୍ଲାଜମାଟା ଯଦି ନେଇକି ଟ୍ରାନ୍ସଫର କରିବା, ଯାହା ଭିତରେ ରୋଗ ପ୍ରତିରୋଧକାରୀ ଶକ୍ତି ଥିବା ଆଣ୍ଟିବଡି ଗୁଡ଼ିକ ଅଛନ୍ତି, ସେମାନେ ହୁଏତ ସେଠି ଭାଇରାଲ ଲୋଡ୍ଟା କମାଉଛନ୍ତି, ତାଙ୍କ ଏଗେନ୍ସ ଫାଇଟିଂ କରୁଛନ୍ତି, ଯାହାଦ୍ୱାରା କି ସେଇ ରୋଗୀଟି ସୁସ୍ଥ ଅନୁଭବ। ଆଚ୍ଛା, ତାର ଅର୍ଥ ଆମେ ସାଧାରଣରେ ବୁଝିବାକୁ ହେଲେ, ମନେକର ମୋ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ନାହିଁ, କିନ୍ତୁ ଅନ୍ୟ ଜଣଙ୍କ ଶରୀରରେ ଗୋଟେ ସମାନ ରୋଗ ପାଇଁ ପ୍ରତିରୋଧକ ଶକ୍ତି ଅଛି ଏବଂ ସେ ସୁସ୍ଥ ହୋଇଛନ୍ତି, ତାଙ୍କ ଦେହରୁ କିଛି ଆସି ମୋ ଦେହରେ ରହିବ ଏବଂ ସିଏ ଫାଇଟ୍ କରିବ ରୋଗ ସହିତ। ବିଲକୁଲ, ଏଇଠି ଆମେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଆମେ ପ୍ୟାସିଭ ଇମ୍ୟୁନିଟି କହୁଛୁ। ଆପଣ ପ୍ୟାସିଭଲି, ସେ ଲୋକର କିଛି ଇନଭଲ୍ଭମେଣ୍ଟ ନାହିଁ ଯୋଉ ରୋଗୀର, କିନ୍ତୁ ତାକୁ ଗୋଟେ ପ୍ୟାସିଭଲି ଆପଣ ଟ୍ରାନ୍ସଫର କରିଦେଲେ। ଭ୍ୟାକ୍ସିନ ଆଉ ପ୍ଲାଜମା ଥେରାପି ଭିତରେ ଇମ୍ପୋର୍ଟାନ୍ସଟା ବୁଝନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଭ୍ୟାକ୍ସିନ ହେଲା ଗୋଟେ ଟୀକା ଯୋଉଟା ଆକ୍ଟିଭ ଇମ୍ୟୁନିଟି ଦିଏ। ଆଚ୍ଛା, ଭ୍ୟାକ୍ସିନ ହେଲା ଆମେ ଯୋଉ ଅଛି ଯୋଉ ଆମ ସାର୍ସ COVID-2 ଅଛି ବା ଯେକୌଣସି ଜୀବାଣୁ ଅଛି, ତାକୁ ଇନଆକ୍ଟିଭେଟ୍ କରିବା, ତାକୁ କିଲ୍ କରିକି ଯୋଉ ମୃତ ଅଛି ତାର ଗୋଟେ ପାର୍ଟ ନବା, ତାକୁ ଆକ୍ଟିଭଲି ଆମେ ଗୋଟେ ଲୋକକୁ ଦବା, ସେଇଟା ଦେଲା ପରେ ତାର ନିଜର ଇମ୍ୟୁନିଟି ସିଷ୍ଟମ ସେଠି ପ୍ଲେ କରେ, ତାର ଆର୍ମି ଆସିବେ ଆକ୍ସନକୁ ତାକୁ ଫାଇଟିଂ କରିବା ପାଇଁ, ସେ ଲୋକଟା ଏକ୍ସପୋଜ୍ ହେଇନି, ଆମେ ତାକୁ ଇନଡାଇରେକ୍ଟ ଉପରେ ଏକ୍ସପୋଜ୍ କଲେ, ଲୋ ଏମାଉଣ୍ଟରେ ଏକ୍ସପୋଜ୍ କଲେ, ତାର ଯୋଉ ଆର୍ମି ବା ଇମ୍ୟୁନ୍ ପାୱାର ବଢ଼ିଲା,
ସେମାନେ ସେଇଟାକୁ ଫାଇଟିଂ କଲେ ଆଉ ତାକୁ ସେଇଟା ଆକ୍ଟିଭ ଇମ୍ୟୁନିଟି ମାନେ ଟୀକା ପାଇଲା ପରେ ଗୋଟେ ଇନହେରେଣ୍ଟ ଇନହେରେଣ୍ଟ ଆଉ ଟୀକାର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଗୋଟେ ଇମ୍ୟୁନ ସିଷ୍ଟମ ଗୋଟେ ମେମୋରି ରୁହେ ଆଚ୍ଛା ଯେମିତି ଆପଣଙ୍କର ମନେ ଥିବ 2008 ମସିହାରେ ଆମର ଆତଙ୍କବାଦୀ ଆକ୍ରମଣ ହେଇଥିଲା ତାପରେ ଆମର ଏନ୍ଏସ୍ଏ ଡେଭଲପ ହେଲା ବର୍ତ୍ତମାନ ଇଣ୍ଡିଆ ପାଖରେ ଗୋଟେ ମେମୋରି ଅଛି ନେକ୍ସଟ ଟାଇମ୍ ଆମେ ଆତଙ୍କବାଦୀ ଫର୍ମୁଲା ରହିଛି ଯେତେବେଳେ ଯଦି ଏଇଟା ପ୍ୟାସିଭ ଇମ୍ୟୁନିଟି କ'ଣ ନା ଯଦି ଆପଣ ଗୋଟେ ଆତଙ୍କବାଦୀ ହେଲା ଆପଣ ବାହାରୁ ହଠାତ୍ ଗୋଟେ ଆମେରିକା କି ରଷିଆରୁ ଗୋଟେ କିଛି ସୈନିକ ମଗେଇଥିଲେ ସେମାନେ ଆତଙ୍କବାଦୀ ସାଙ୍ଗରେ ଫାଇଟିଂ କରି ସେମାନେ ପୁଣି ପଳାଇଲେ ତାଦ୍ୱାରା ମେମୋରି ଡେଭଲପ୍ ହୁଏ ସୋ ଭ୍ୟାକ୍ସିନ୍ଟା ହେଲା ଇମ୍ପୋର୍ଟାଣ୍ଟ କାହିଁକିନା ଆମ ମେମୋରି ଡେଭଲପ୍ ହବ ଲାଇଫ୍ ଲଙ୍ଗ୍ ପ୍ରୋଟେକ୍ସନ୍ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ଆସିବା ପର୍ଯ୍ୟନ୍ତ ଆମକୁ ଏଇ ପ୍ୟାସିଭ୍ ଥିଓରି ଉପରେ ଡିପେଣ୍ଡ କରିବାକୁ ପଡ଼ିବ ଡକ୍ଟର ପରିଡ଼ା ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ପ୍ଲାଜମା ଥେରାପିକୁ ନେଇ ତ ଅନେକ ଚର୍ଚ୍ଚା ଅଛି କିନ୍ତୁ ପ୍ଲାଜମା ଯେଉଁ ତାର ଉପାଦାନଟି ଆମ ସମସ୍ତଙ୍କ ଶରୀରରେ ଏକାଭଳିଆ ଥାଏ ନା ଭିନ୍ନ ଭିନ୍ନ ପ୍ରକାରରେ ଥାଏ ନା ଅଲଗା ଥାଏ ଆମେ ଆକ୍ଚୁଲି ପ୍ଲାଜମା କହିଲେ ପ୍ରଥମେ ବୁଝେ ପ୍ଲାଜମାର ମିନିଙ୍ଗ ଆଜ୍ଞା ଆଜ୍ଞା ଆପଣ ଦେଖିବେ ଯେତେବେଳେ ରକ୍ତକୁ ଯଦି ଆପଣ ଟାଣିକି ଯଦି ଗୋଟେ ଟେଷ୍ଟ ଟ୍ୟୁବ୍ ଭିତରେ ରଖାଯାଏ କିଛି ସମୟ ଭିତରେ ଦେଖିବେ ଯେଉଁ କୋଷ ଗୁଡ଼ିକ ଅଛି ଆମେ ଯେଉଁ କହୁଛୁ ଶ୍ୱେତ ରକ୍ତ କଣିକା ଲୋହିତ ରକ୍ତ ବା ପ୍ଲେଟଲେଟ୍ ଯୋଉଟାକୁ ଯୋଉଟା କ୍ଲଟିଂ ପାଇଁ ଦରକାର ଏଇ ତିନିଟା ଯୋଉ ସେଲ୍ ଅଛି ଏମାନେ ସବୁ ତଳେ ବସିଯାନ୍ତି ଆପଣ ଦେଖିବେ ତଳେ ରେଡ୍ କଲର୍ ଥାଏ ସେଟା ହେଲା ସେଲ୍ ଥାଏ ତା ଉପରେ ଦେଖିବେ ଆପଣ ଗୋଟେ ୟେଲୋ କଲର୍ ବା ହଳଦିଆ କଲର୍ ଗୋଟେ ଲିକ୍ୱିଡ୍ ପୁରା ଟ୍ରାନ୍ସପାରେଣ୍ଟ ଲିକ୍ୱିଡ୍ ଭଳିଆ ଆସେ ସେଇଟା ହେଲା ପ୍ଲାଜମା ତେଣୁ ସେଇ ଯୋଉ ପ୍ଲାଜମାରେ କ'ଣ ହୁଏ ନା ରକ୍ତର ଗୋଟେ ହଳଦିଆ ତରଳ ସ୍ୱରୂପ ବୋଲି ଆମେ କହିବା ଏଇଟା ହଳଦିଆ ତରଳ ସ୍ୱରୂପ ଯୋଉଥିରେ ଆମର ଯେତେ ପ୍ରୋଟିନ୍ ଅଛି ଯେତେ ଆଣ୍ଟିବଡି ଅଛି ଯେତେ ସବୁ ପ୍ରୋଟେକ୍ଟିଭ ଜିନିଷ ଅଛି ସବୁ ସେଇଥିରେ ଅଛି ଆମେ କାହିଁକି ସେଲ୍ ଗୁଡା ବାଦ ଦେଉଛନ୍ତି କାରଣ ସେଲ୍ ଗୁଡା ସବୁ ରିଆକ୍ଟ କରନ୍ତି ଯଦି ଜଣଙ୍କର ସେଲ୍ ହୋଲ୍ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ହୁଏ ସେତେବେଳେ ରିଆକ୍ସନ ବେଶୀ ଚାନ୍ସେସ୍ ଥାଏ ଏଠି ହୋଲ୍ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ଆବଶ୍ୟକତା ନାହିଁ କେବଳ ପ୍ଲାଜମା ଟ୍ରାନ୍ସଫର 55% ଯୋଉଟା ପ୍ଲାଜମା ଅଛି ସେଇଟାକୁ ଟ୍ରାନ୍ସପୋର୍ଟ କରୁଛେ ଯୋଉଥିରେ ସବୁ ଏଇ ଯୋଉ ଉପାଦାନ ଗୁଡାକ ଅଛି କିନ୍ତୁ ଆପଣ ଯୋଉ କ୍ୱେଶ୍ଚିନ୍ରେ ପଚାରୁଥିଲେ ସମସ୍ତଙ୍କର ଏକାକି ଅଲଗା ଅଲଗା ଆମର ପ୍ଲାଜମା ଥେରାପିଟା ସେତେବେଳେ ସକ୍ସେସ୍ ହବ ସେ ତା ସକ୍ସେସ୍ଟା ଡିପେଣ୍ଡ କରୁଛି ଯଦି ଆପଣଙ୍କର ସେ ଯୋଉ ରୋଗୀର ଏଇ ଯୋଉ ପ୍ଲାଜମା ଆପଣ ନେଇକି ଟ୍ରାନ୍ସଫର କରିବେ ତା ଦେହରେ ସଫିସିଏଣ୍ଟ ଆମାଉଣ୍ଟର ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ଥିବ ଆଚ୍ଛା ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ମାନେ ବହୁତ ଗୁଡ଼ାଏ ଆଣ୍ଟିବଡି ଥିବ କିନ୍ତୁ ସେଇ ଆଣ୍ଟିବଡିଟା ଯୋଉ ସାର୍ସ କୋଭିଡ୍ 2 କୁ ନ୍ୟୁଟ୍ରାଲାଇଜ୍ କରିପାରିବାର ଅଛି ଟାର୍ଗେଟେଡ୍ ଥେରାପି ଆପଣ ଯେମିତି କହୁଛନ୍ତି ଆପଣ ଆମେ ମିସାଇଲ୍ ଛାଡ଼ିଲୁ ତାର ଗୋଟେ ଆଣ୍ଟି ମିସାଇଲ୍ ଯୋଉଟା ଆଣ୍ଟି ମିସାଇଲ୍ ଲୋକାଲ୍ ଏରିଆରେ ଟାର୍ଗେଟ୍ କରିପାରିବେ ତେଣୁ ଏବେ ଦେଖାହଉଛି ଆଜି ଆପଣ ଯଦି ପେପର ପଢ଼ିଥିବେ ଆଜି ବାହାରିଛି ଯୋଉ ଦେଖାହଉଛି କି 100% ଲୋକ ଆଫେକ୍ଟେଡ୍ ହେଲେ ସମସ୍ତଙ୍କର ଯେ ସେମ୍ ଲେବୁଲ ଆଣ୍ଟିବଡି ତିଆରି ସେମିତି ନାହିଁ ତେଣୁ ଆମକୁ ସିଲେକ୍ଟ କରିବାକୁ ପଡିବ ପେସେଣ୍ଟ ଯୋଉମାନଙ୍କର ଏଇ ଯୋଉ ଲେବୁଲ ମାପିବାକୁ ପଡିବ ଆଜ୍ଞା ଆଜ୍ଞା ମାନେ ଭଲ ତାର ଅର୍ଥ ଯୋଉ ଆଣ୍ଟିବଡି ମାପିବାକୁ ପଡିବ ତାର କ'ଣ କେମିତି ମପାଯାଏ ସେଟା ସେଟା ବିଭିନ୍ନ ଉପାୟ ଅଛି ଯେମିତି ଆଣ୍ଟିବଡି କିଟ୍ ଅଛି ବ୍ଲଡ୍ ବ୍ୟାଙ୍କ ଯୋଉ ଗୁଡାକ ଅଛି ସେଟା ସ୍ପେସିଫିକ୍ ଆଣ୍ଟିବଡି ମାନେ ଆପଣ ଡୋନର ହେଇପାରିବେ କି ନାହିଁ ସେଥିପାଇଁ ମଧ୍ୟ ଯୋଗ୍ୟତା ରହିଛି ତେଣୁ ଯେବେ ଆପଣ ପ୍ଲାଜମା ଥେରାପି ଆପଣ ଯଦି ଯୋଗ୍ୟତା ଦେଖିବାକୁ ଯିବ ଆପଣଙ୍କୁ ସୁସ୍ଥ ହେଇଥିବା ଦରକାର ଆପଣଙ୍କୁ 70-60 ହେଇଥିବା ଦରକାର ଆପଣଙ୍କୁ ଗ୍ରୁପିଂ ଟେଷ୍ଟ କରାଯିବ ଆପଣଙ୍କୁ ଏଚ୍ଆଇଭି ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସି ଭଳିଆ ଯୋଉ ବ୍ଲଡ୍ କମ୍ୟୁନିକେବଲ୍ ଡିଜିଜ୍ ସେଇଟା ନଥିବା ଦରକାର ସେଇଟା ପ୍ରଥମେ ଟେଷ୍ଟ କରାଯିବ କେବଳ ଏଇ ମ୍ୟାଣ୍ଡେଟୋରୀ ଟେଷ୍ଟରେ କ୍ୱାଲିଫାଇ କଲେ ଏବଂ ପଜିଟିଭ କୋଭିଡ୍ଟା ନେଗେଟିଭ ରିପୋର୍ଟ ଆସିଲେ ନା ଆଉ ବି କିଛି କଣ୍ଡିସନ ରହିଛି ଯୋଉ କଣ୍ଡିସନରେ ଆମକୁ ଆଭଏଡ୍ କରିବାକୁ ପଡିବ ଯେ ଏମାନେ ଡୋନର ହେଇପାରିବେ ନାହିଁ ବୋଲି ମୁଁ କହିଲି 28 ମିନିମମ୍ ପିରିୟଡ୍ ଦ୍ୱାରା 28 ଭିତରେ ଆପଣ ପ୍ଲାଜମା ଡୋନେସନ୍ କରିପାରିବେନି ଇନଫେକ୍ସନ୍ ଡିଟେକ୍ଟ ହେବାର 28 ଯାଏ ଆପଣ ୱେଟ୍ କରିବେ ତାପରେ ଆପଣଙ୍କୁ ଏଇ ଯୋଉ ଟେଷ୍ଟ ଗୁଡ଼ାକ ନେଗେଟିଭ୍ ଆସିବାର ଅଛି ନମ୍ବର 2 ହେଲା ଯେମିତି କହିଲେ ଯଦି ଆଣ୍ଟିବଡି ଟେଷ୍ଟଟା ସବୁଠି ନାହିଁ ଆଣ୍ଟିବଡି ଟେଷ୍ଟ ଯଦି ସବୁଠି ଯୋଉଠି ଅଛି ସେଇଠି ଯଦି ଆପଣ କରିପାରିଲେ ତାହେଲେ ସେଟା ୱେଲ୍ ଆଣ୍ଡ ଗୁଡ୍ ଆଉ ନହେଲେ ଆପଣ ସୁସ୍ଥ ଲୋକଟିଏ ହେଇଥିଲେ ସେ ଯାଇ ଦେଇପାରିବ ତାର କିଛି ଅସୁବିଧା କିନ୍ତୁ ମହିଳାମାନଙ୍କ କ୍ଷେତ୍ରରେ ଯୋଉ ନିର୍ଦ୍ଦିଷ୍ଟ ଭାବରେ କୁହାଯାଉଛି ଯେ ଥରେ ଯଦି ଲାଇଫ୍ରେ ପ୍ରେଗନେଣ୍ଟ ହେଇଥିବେ ସେମାନେ ଦେଇପାରିବେନି ତା ପଛରେ ନିର୍ଦ୍ଦିଷ୍ଟ କାରଣ ରହିଛି ଯୋଉମାନେ ପ୍ରେଗନେଣ୍ଟ ଲେଡି ଥାନ୍ତି ତାଙ୍କର ମଲ୍ଟିପୁଲ ଅଟୋ ଆଣ୍ଟିବଡି ଥାଏ ଯୋଉଥିପାଇଁ ପଟେଲ ମଲ୍ଟିପୁଲ ପ୍ରେଗନାନ୍ସି ଯୋଉମାନଙ୍କ କଥା ସେମାନଙ୍କର ଆକ୍ଚୁଆଲି ରିଆକ୍ସନ ହବାର ଚାନ୍ସେସ୍ ବେଶୀ ଥାଏ ଟ୍ରାନ୍ସଫ୍ୟୁଜନ୍ ରିଆକ୍ସନ ହବାର ଚାନ୍ସେସ୍ ବେଶୀ ଥାଏ ତେଣୁ ସେମାନଙ୍କୁ ଟିକେ କସନ୍ ଦିଆହେଇଛି ଆକ୍ଚୁଆଲି ଦେଇଦେବାରେ କସନ୍ ଦିଆହେଇଛି କି ସେମାନେ ଗୋଟେ ଗ୍ରୁପ୍ ଯୋଉଠୁ ନନେଲେ ଭଲ ଆଚ୍ଛା ନନେଲେ ଭଲ ଆଉ ଗୋଟେ ହେଲା ହିମୋଗ୍ଲୋବିନ୍ ହିମୋଗ୍ଲୋବିନ୍ ବି ଗୋଟେ ସଫିସିଏଣ୍ଟ ଯାହାର 6-5 ହିମୋଗ୍ଲୋବିନ୍ ତାଙ୍କୁ ବି ନେଇପାରିବାନି ଆଚ୍ଛା ମନେକର କୌଣସି କ୍ରୋନିକ୍ ଡିଜିଜ୍ ପାଇଁ ମାନେ ମନେକର ଜଣେ ଥାଇରଏଡ଼୍ର ମେଡିସିନ୍ ସବୁଦିନ ନେଉଛନ୍ତି କି ବିପି ନେଉଛନ୍ତି ସୁଗର ଇନ୍ସୁଲିନ୍ ନେଉଛନ୍ତି ସେମାନେ ଦେଇପାରିବେନି ସୁଗର ଥାଇରଏଡ୍ ୟୁଜୁଆଲି ଏଇଟା ଗୋଟେ କଣ୍ଟ୍ରାଇଣ୍ଡିକେସନ ନୁହଁ ଜଣଙ୍କୁ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ କରିବା ପାଇଁ ବା ଯେତେବେଳେ କୋମର୍ବିଡ୍ କଣ୍ଡିସନରେ ଥିବା ପେସେଣ୍ଟ ମଧ୍ୟ କୋଭିଡ୍ରୁ
बाहर तो आंटीबॉडी निश्चित भाव प्रस्तुत मानते हूँ बॉडी रे तो से आंटीबॉडी अन्य देह को गले किसी असुविधा अच्छे कि आंटीबॉडी डायबिटीज पेशेंट रो हुए नॉर्मल पेशेंट जो आंटीबॉडी सफिशिएंट टाइटर अच्छी हमर ट्रांसफर करे किसी असुविधा नहीं किंतु से जो क्राइटेरिया गुड़ी रही पर्सन टू पर्सन देखी करी हेल्दी इंडिविजुअल हेले सबटु बेस्ट अपन जदि यंग इंडिविजुअल थिबे हेल्दी इंडिविजुअल थिबे ताले आउ जदि ब्लड ग्रुप भी आउरी मैच कर जो आउर सेटा बहुत बढ़िया ताले अपन ट्रांसफ्यूजन रिएक्शन केला आदरे प्लाज्मा थेरेपी देला पर तार मेन साइड इफेक्ट गुडा कोन मेन साइड इफेक्ट हला प्रथम हला ट्रांसफ्यूजन रिएक्शन अच्छा अपन एटा माने जे रिसीवर रो रिएक्शन रिसीवर रिएक्शन ओके कारण आमे खाली सीरियस रोगी जतल दोचे आमे जे भी सॉरी सेम ब्लड ग्रुप हेतिबा दरकार सेम ब्लड डोनर एवं रिसीवर सेम ब्लड ग्रुप बले बेटर ओके नंबर 2 हला तार गोटे ट्रांसफ्यूजन रिएक्शन नो चांस कम रहबो द्वितीय हला ए जो क्रिटिकली इल रोगी माने तांकर जदि एनीमिया थिबो बा तांकर जदि हार्ट फेलियर थिबो तांकु आमे ए रोडे 500 ml पाखा पाकी आमे तार प्लाज्मा ट्रांसफर करबा ସେତେବେଳେ ତାର ଯଦି ସର୍କୁଲେଟରୀ ଓଭରଲୋଡ୍ ଥିବ ତାହେଲେ ବି ତାର ଫେଲୁଅର୍ ଚାନ୍ସ ଅଛି ତାକୁ ଦେଖି ଦେବାକୁ ପଡ଼ିବ ଆଉ ଗୋଟେ ଟ୍ରାନ୍ସଫ୍ୟୁଜନ୍ ରିଲେଟେଡ୍ ଲଙ୍ଗ୍ ଇଞ୍ଜୁରି ବି ହୁଏ ତେଣୁ ଏଇସବୁ ଜିନିଷ ଗୁଡ଼ାକ ଧ୍ୟାନ ଦେବାକୁ ପଡ଼ିବ ଇନଫେକ୍ସନଟା ସ୍କ୍ରିନ୍ କରିବାକୁ ପଡ଼ିବ ଯଦି ଇନଫେକ୍ସନ୍ ଟ୍ରାନ୍ସଫର୍ ହେଲା ଆସୁଲା ତାକୁ ଛାଡ଼ିଦେଲେ କେତେ ଗୁଡ଼ାଏ ଭାଇରସ୍ ଦେଖା ହେଇଛି ତାର ପ୍ଲାଜମା ଥେରାପି ଦିଆହେଉଛି ସେଇଟା ଆକ୍ଚୁଆଲି ପାରାଡକ୍ସିକାଲି ଓର୍ସନ୍ କରିଦେଉଛି ପିକ୍ଚର୍ଟାକୁ ଫର୍ ଏକ୍ସାମ୍ପଲ୍ ଆମେ ନେବା କି ଡେଙ୍ଗୁ ଭାଇରସ୍ ଡେଙ୍ଗୁ ଭାଇରସ୍ କେସ୍ରେ କ'ଣ ହେଲା ଡେଙ୍ଗୁ ଭାଇରସ୍ରେ ପ୍ଲାଜମା ଥେରାପି ଟ୍ରାଏ କରାଯାଇଥିଲା ଡେଙ୍ଗୁ ଭାଇରସ୍ କେସ୍ରେ ସେଥିରେ ବିପରୀତ ଫଳ ମିଳିଲା କଣ ପାଇଁ ବିପରୀତ ଫଳ ମିଳିଲା ନା ସେଠି ଦେଖାଗଲା ନା ନର୍ମାଲି ଯୋଉ ଭାଇରସଟା ସେଲ୍ ଭିତରକୁ ଯାଇପାରୁନଥିଲା ସେ ବର୍ତ୍ତମାନ ଯେତେବେଳେ ଆଣ୍ଟିବଡି ସାଙ୍ଗରେ ବାନ୍ଧି ହେଇଗଲା ଆଣ୍ଟିବଡି ତା ରିସିପ୍ଟର ଦେଇକି ସେଲ୍ ଭିତରକୁ ଆକୁ ଟ୍ରାନ୍ସଫର କରିଦେଲା ମହାରାଷ୍ଟ୍ରର ଫାଷ୍ଟ କେସ୍ ଆସିଥିଲା ଲୀଲାବତୀରେ ଯେତେବେଳେ କରାଯାଇଥିଲା ପ୍ରଥମ ପେସେଣ୍ଟଙ୍କର ତାଙ୍କର ଡେଥ୍ ବି ହେଇଯାଇଥିଲା ପ୍ଲାଜମା ଥେରାପି ଅଲଗା କଜ୍ ପାଇଁ ହେଇଥିବ ଆଜ୍ଞା ତ ମୁଁ କହିପାରିବିନି ଏଇଟା ପ୍ଲାଜମା ଥେରାପି ଯୋଗୁଁ ଡେଥ୍ ହେଲା ବଟ୍ ଆମକୁ କୋଉଠି ନା କୋଉଠି ବାଟ ମାପି ହାତ ମାପି ଚାଖଣ୍ଡ ଚାଲେ ଓକେ ଆମେ କହିପାରିବାନି ଯେ ଗୋଟେ 100% ରେଜଲ୍ଟ କିନ୍ତୁ ୟାଦେରେ ରେଜଲ୍ଟ ଅଛି ବଟ୍ ଦିସ୍ ଇଜ୍ ଏ ହୋପ୍ ଦିସ୍ ଇଜ୍ ଅପସନ୍ ୱି ଶୁଡ୍ ଟ୍ରାଏ ଓକେ ଆଗକୁ ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସମୟ ହେଉଛି ଆରୋଗ୍ୟମର ଗୋଟେ ଛୋଟିଆ ବ୍ରେକ୍ର ବ୍ରେକ୍ ପରେ ଆରୋଗ୍ୟମକୁ ପୁଣି ଥରେ ସ୍ୱାଗତ ଆଜି ଆମେ ପ୍ଲାଜମା ଥେରାପି ସମ୍ପର୍କରେ ଆଲୋଚନା କରୁଛେ ଡକ୍ଟର ପରିଡ଼ା ଯେତେବେଳେ ପ୍ଲାଜମା ଥେରାପି ବିଷୟରେ ଆଲୋଚନା କରାଯାଉଛି ୟାକୁ ନେଇକରି ପରୀକ୍ଷା ନିରୀକ୍ଷା ସ୍ତର ରହିଛି ବିଭିନ୍ନ ସମୟରେ ହୁର କିଛି ଅଲଗା ପ୍ରକାର ଆସିଲା ଆଇସିଏମ୍ଆର୍ କିଛି ଅଲଗା କହିଲେ କିନ୍ତୁ ନିର୍ଦ୍ଦିଷ୍ଟ ଗୋଟେ ପଏଣ୍ଟରେ ପୁଣି ସମସ୍ତେ ରାଜି ହୋଇଛନ୍ତି ଏଭଳି ଏକ ଥେରାପି ପାଇଁ ଏଭଳି ଥେରାପି ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅତି ଖୁସିର କଥା କି ବର୍ତ୍ତମାନ ଯେଉଁ ଆଇସିଏମ୍ଆର୍ ଯେଉଁ ଟ୍ରାଏଲ୍ ପାଇଁ ଓଡ଼ିଶାରେ 4 ସେଣ୍ଟରକୁ ସେମାନେ ଆପ୍ରୁଭ୍ କରିଛନ୍ତି ସମ୍ କିମ୍ସ ଆଉ ଏସ୍ସିବି ମେଡିକାଲ କଲେଜ ଆଉ ଏମ୍ସ ତ ଏଇଟା ପ୍ଲାଜମା ଟ୍ରାନ୍ସଫର୍ କରିବାରେ କିଛି ବହୁତ ମେନ୍ ହେଲା ଆମର ରେଜଲ୍ଟ କ'ଣ ଆସୁଛି ନହେଲେ ଯେଉଁ ପ୍ରୋସେସ୍କୁ ନେଇକି ମୋତେ ଲାଗୁଛି ଯେଉଁଠି ବି ବ୍ଲଡ୍ ବ୍ୟାଙ୍କ ଅଛି ସେମାନେ ପ୍ଲାଜମା ଟ୍ରାନ୍ସଫର୍ ପାଇଁ ପ୍ରସ୍ତୁତ ସେଥିରେ କିଛି ଅସୁବିଧା ନାହିଁ କିନ୍ତୁ ରେଜଲ୍ଟ କ'ଣ ଆସିବ ତାକୁ ଏଇ ଯେମିତି କହିଲି କି ଏଇଟା ଗୋଟେ ଇମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ଦିଆହେଇଛି ତେଣୁ ଏଇ ଯେଉଁ ଏପର୍ଯ୍ୟନ୍ତ କୌଣସି ଗୋଟେ ରାଣ୍ଡମାଇଜ୍ କ୍ଲିନିକାଲ୍ ଟ୍ରାଏଲ୍ ଅନ୍ଇକ୍ୟୁବିକାଲି ଆର ରେଜଲ୍ଟଟା ଯେ ଭଲ ଅଛି କି ଇଏ ଅଛି ସେଇଟା କେହି ଦେଖେଇ ନାହାନ୍ତି ଏପର୍ଯ୍ୟନ୍ତ ଯେତିକି ବି ହେଉଛି ଅନୁମତି ସହିତ କରାଯାଉଛି ଟ୍ରାଏଲ୍ ବେସିସ୍ କଣ୍ଟ୍ରୋଲ ଷ୍ଟଡି ଆମେ ମେଡିକାଲ ସାଇନ୍ସ ଦେଖିବେ ଆପଣ ପ୍ରମାଣ ଯଦି ଆପଣ ମାଗିବେ ଯେକୌଣସି ଡ୍ରଗ୍ ହଉ ଯେମିତି ଆପଣଙ୍କର କହିବେ କି ମ୍ୟାଲେରିଆ ପାଇଁ କ୍ୱିନାଇନ୍ କେତେ ଆମେ କହିବୁ 100% ଇଫେକ୍ଟିଭ କାରଣ ସେଇଟା ଅଲରେଡି ରାଣ୍ଡମାଇଜ୍ କଣ୍ଟ୍ରୋଲ ଟ୍ରାଏଲ୍ ଦେଖା ହେଇଛି ଦିସ୍ ଇଜ୍ ଦ ଡ୍ରଗ୍ ଫର୍ ଦିସ୍ ମେଡିସିନ୍ ଦିସ୍ ଡିଜିଜ୍ କିନ୍ତୁ ଏଇ ଯେଉଁ କେସ୍ରେ ଦେଖିବେ ସାର୍ସ କୋଭିଡ୍ରେ ଯେହେତୁ ଆମେ ଗୋଟେ ଏମିତି ଗୋଟେ ଅଭାବନୀୟ ପରିସ୍ଥିତିରେ ହେଉଛି ଆମକୁ ଯାହା ଗୋଟେ କୁଟା ଖଣ୍ଡେ ମିଳିଲେ ବି ଆମେ ଭାବୁଛେ ଏଇଟା କାଳେ ସାର୍ ହବ ଆମେ ଲଟକି ରହିଯିବୁ ତେଣୁ ଏନିଥିଙ୍ଗ ଆଣ୍ଡ ଏଭ୍ରିଥିଙ୍ଗ ଇଜ୍ ଫେୟାର ଆଜ୍ଞା ଇଏ ଯେମିତି ଆପଣ କହିଲେ ଯେଉଁ ମର୍ତା କ୍ୟା ନା କର୍ତ୍ତା ଭଳିଆ ଲାଷ୍ଟ ମୋମେଣ୍ଟରେ ଆମକୁ ଯାହା ବି ଚିନ୍ତା କରିବୁ ତାକୁ ଆମକୁ ପରୀକ୍ଷା ନିରୀକ୍ଷା କରିବାକୁ ପଡିବ କିନ୍ତୁ ପ୍ଲାଜମା ଥେରାପିର ତ ବହୁତ ବଡ ହିଷ୍ଟ୍ରି ରହିଛି ଆପଣ ହିଷ୍ଟ୍ରି ଦେଖିବେ ପ୍ଲାଜମା ଥେରାପିର ଏଇଟା ଆଜିକା ଟ୍ରିଟମେଣ୍ଟ ନୁହଁ ଆପଣ 1892 ମସିହାରେ ଜଣେ ଥିଲେ ସାଇଣ୍ଟିଷ୍ଟ ଥିଲେ ଏମିଲ୍ ଭନ୍ ବେରିଙ୍ଗ ବୋଲି ସେ ଫାର୍ଷ୍ଟ ନୋବେଲ ପ୍ରାଇଜ୍ ପାଇଥିଲେ ଫିଜିଓଥେରାପିରେ ଫିଜିଓଲୋଜିରେ ଏଇ ଯେଉଁ ପ୍ଲାଜମା ଥେରାପି ଉପରେ ସେ ଡିପ୍ଥେରିଆ ବୋଲି ଗୋଟେ ବ୍ୟାକ୍ଟେରିଆ ଥିଲା ସେ ଡିପ୍ଥେରିଆ ବ୍ୟାକ୍ଟେରିଆ ଏଗେନ୍ସ ସେ ପ୍ରଥମ ଥର ପାଇଁ ପ୍ଲାଜମା ଟ୍ରାନ୍ସଫର୍ କରିଥିଲେ ତାର ଅର୍ଥ ବହୁତ ସମୟରେ ପରୀକ୍ଷା ନିରୀକ୍ଷା ହେଇସାରିଛି ପ୍ଲାଜମା ଥେରାପି କିନ୍ତୁ ଗୋଟେ ପର୍ଟିକୁଲାର ଡିଜିଜ୍ ପାଇଁ କେତେ ଆପଣ ଜାଣିଛନ୍ତି ଯେ ସବୁ ଇନଫେକ୍ସନ୍ ଅଲଗା ଅଲଗା ଏଇ ଯେଉଁ ସାର୍ସ କୋଭିଡ୍ 2 ଯେଉଁ ଇନଫେକ୍ସନ୍ ଅଛି ତାର ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି କେତେ ଅଛି ସେଇଟା କେତେ ଇଫେକ୍ଟିଭ ଦଉଛି ଆର ଯେଉଁ ମେଥଡ୍ ଅଫ୍ କିନ୍ତୁ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି ଡକ୍ଟର ପରିଡ଼ା ଯେମିତି ଆପଣ କହିଲେ ଯେ
ଇଏ ପର୍ଟିକୁଲାର ଡିଜିଜ୍କୁ କେମିତି କେତେ ଦୂର ପ୍ଲାଜମା ଥେରାପି ପ୍ରତିହତ କରିବ ସେଟା ରହୁଛି। କୁହାଯାଉଛି ଯେ ଯାହା କୋଭିଡ୍ 19 ଆସିଥିଲା ତାର ବହୁତ ଗୁଡ଼ିଏ ମ୍ୟୁଟେସନ୍ ହେଇସାରିଛି, ବହୁତ ଚେଞ୍ଜେସ୍ ଆସିସାରିଛି, ତ ଏ ଚେଞ୍ଜେସ୍କୁ ନେଇକରି ଆମର ଯେଉଁମାନେ ଡୋନର ହେବା କଥା ତାଙ୍କ ଭିତରେ ବି ଡିଫରେଣ୍ଟ ଡିଫରେଣ୍ଟ ସ୍ଥିତି ରହିଥିବ ନିଶ୍ଚିତ ଭାବରେ। ତ ଡିଫରେଣ୍ଟ ସ୍ଥିତିକୁ ନେଇକରି ଅଲଗା ଯେତେବେଳେ ରିସିଭର ସାଇଡ୍ର ସ୍ଥିତି ଅଲଗା ଆଉ ଡୋନର ସାଇଡ୍ର ସ୍ଥିତି ଅଲଗା, ତାହେଲେ କ'ଣ ପ୍ଲାଜମା ଥେରାପି ଗୋଟେ ଫ୍ରୁଟଫୁଲ୍ ହେଇପାରିବ କି? ସ୍ଥିତି ମାନେ ଦେଖନ୍ତୁ, ସ୍ଥିତି ମାନେ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ତାର ମିନିଂ ହେଲା ଯଦି କହିବେ, ବିଭିନ୍ନ ଷ୍ଟ୍ରେନ୍ ର ଯେତେବେଳେ ରୋଗୀ ଅଛନ୍ତି ଆଉ ଯେତେବେଳେ ରିସିପିଏଣ୍ଟ ବିଭିନ୍ନ ଷ୍ଟ୍ରେନ୍, ସେତେବେଳେ ଏଇ ଆଣ୍ଟିବଡିଟା ସେ ପର୍ଟିକୁଲାର ଅଲଗା ଭୂତାଣୁକୁ କାମ କରିବ। କେତେ ଗୁଡ଼ିଏ ଆଣ୍ଟିବଡି ଥାନ୍ତି ଯୋଉମାନେ ପାନ୍, ମାନେ ସେମାନେ କେବଳ ଗୋଟିଏ ପର୍ଟିକୁଲାର ଷ୍ଟ୍ରେନ୍ ପାଇନ, ସେମାନେ ପାନ୍ ସ୍ପେସିଫିକ, ମାନେ ଟୋଟାଲ ସବୁଯାକ କରୋନାକୁ ସ୍ପେସିଫିକ, କେତେ ଜଣ ଥିବେ ପୁରା ପର୍ଟିକୁଲାର ସେଇ ଗୋଟିଏ ଷ୍ଟ୍ରେନ୍କୁ ଇଫେକ୍ଟିଭ। ତେଣୁ ମତେ ଲାଗୁଛି କି ସମୟ କହିପାରିବ କି ଆମକୁ ଆକ୍ଚୁଆଲି ତାର ଯୋଉ ଷ୍ଟ୍ରେନ୍ ଗୁଡ଼ା ବି ଆମର ଏପର୍ଯ୍ୟନ୍ତ ଆଇସୋଲେଟ୍ କରାଯାଇଛି ସେମାନଙ୍କର ପାଥୋଜେନିକ ଭୂମିକାଟା କ'ଣ, ବା ସେମାନଙ୍କର ଯୋଉ ରୋଗ ସେମାନେ କେଉଁଟା ବେଶୀ ଲିଥାଲ ଅଛି ବା କେଉଁଟା କମ୍ ଲିଥାଲ ଅଛି, ଏପର୍ଯ୍ୟନ୍ତ ଷ୍ଟିଲ୍ ଷ୍ଟଡିଟା ମୁଁ କହିବି ଚାଲିଛି, ଏପର୍ଯ୍ୟନ୍ତ ଆମେ କିଛି କଂକ୍ରିଟ୍ରେ ପହଞ୍ଚିନେ ଯେ ଯଦି ଆପଣଙ୍କର ଏଇ ଏ ବି ସି ଡି ଅଛି ତାହେଲେ ଆପଣଙ୍କୁ ହୁଏତ ଲଙ୍ଗ୍ ଇନଭଲ୍ଭମେଣ୍ଟ ବେଶୀ ହେବ, ଯଦି ବି ଅଛି ତାହେଲେ ଆପଣଙ୍କୁ ହାର୍ଟ ଇନଭଲ୍ଭମେଣ୍ଟ ବେଶୀ ହେବ। ସେଇ ଯୋଉ ଷ୍ଟଡି ଗୁଡ଼ା ଏବେ ବହୁତ ପ୍ରିଲିମିନାରୀ ଷ୍ଟଡିରେ ଅଛି, ବର୍ତ୍ତମାନ ଯେହେତୁ ଆମକୁ ଏନକରେଜିଂ ରେଜଲ୍ଟ ମିଳିଛି, ଆପଣ ଦେଖିବେ କେରଳରେ ଏନକରେଜିଂ ରେଜଲ୍ଟ ମିଳିଛି, ଦିଲ୍ଲୀରେ ଏନକରେଜିଂ ରେଜଲ୍ଟ ମିଳିଛି, ମହାରାଷ୍ଟ୍ରରେ ବି ଇଭେନ୍ ଏନକରେଜିଂ ରେଜଲ୍ଟ ମିଳିଛି, ଏଇ ବେସିସ୍ରେ ଆମେ ଭାବୁଛୁ ଆମେ ଏଇଟା ନିହାତି ଭାବେ ଏଇଟା ଗ୍ରହଣ କରିବା କଥା। ପର୍ଟିକୁଲାରଲି ଏଇ ଯୋଉ ପ୍ଲାଜମାର ଯୋଉ ଆଣ୍ଟିବଡିଟା ତିଆରି ହେଉଛି ମନେକର କୌଣସି ସୁସ୍ଥ କୋଭିଡ୍ ପେସେଣ୍ଟଙ୍କର, କେତେ ଦିନ ପର୍ଯ୍ୟନ୍ତ ସେ ଆଣ୍ଟିବଡି କାମ ଦେଇପାରେ ସେ ପେସେଣ୍ଟକୁ ମାନେ ରୋଗରୁ ପ୍ରତିରୋଧ କରିବା ପାଇଁ? ଆପଣଙ୍କୁ ଯେତେବେଳେ ଗୋଟେ ପେସେଣ୍ଟ ସିରିୟସ୍ ହେଉଛି ଆଉ ମୃତ୍ୟୁ ମୁଖକୁ ଯାଉଛି ଆଉ ଭେଣ୍ଟିଲେଟର ଦରକାର ପଡୁଛି, ସେଇଟା ଗୋଟେ ସ୍ପାନ୍ ଅଫ୍ 1 week। ପେସେଣ୍ଟର ଗୋଟେ ସ୍ଥିତି ଖରାପ ହେବା ବା ବ୍ରେଥଲେସନେସ୍ ହେବା, ତାପରେ ଭେଣ୍ଟିଲେଟର ହେବା, ତାପରେ ଆଇଦର ପେସେଣ୍ଟ ଭଲ ହେବ ନହେଲେ ଡେଥ୍ ହେବ, ଏଇ ଇନଫେକ୍ସନ୍ ଗୁଡ଼ା ସବୁ ସେମିତିଆ। ତେଣୁ ସେଇ ଯୋଉ ପ୍ୟାସିଭ୍ ଟ୍ରାନ୍ସଫର୍ ପାଇଁ ସେଇ ଯୋଉ ଟାଇମ୍ରେ, କାରଣ ଏଇଟା ମେନ୍ଲି ଦେଖା ହେଇଛି କ'ଣ ହେଇଛି ନା ଆପଣଙ୍କର ଯଦି ଆଣ୍ଟିବଡିଟା ଯୋଉ ପାସ୍ କରୁଛେ ସେ ଭାଇରାଲ ଲୋଡ୍ଟାକୁ କମେଇ ଦେଉଛି, ତେଣୁ ତା ଭିତରେ ଯୋଉ ଭାଇରାଲ ଲୋଡ୍ ଅଧିକା ଅଛି ଯୋଉଥିପାଇଁ ତା ଲଙ୍ଗ୍ସ ଇନଭଲ୍ଭ ହେଉଛି ଯୋଉ ଅଲଗା ହେଉଛି ସେଇଟାକୁ କମେଇ ଦେବ। ଇଏ ତ ଆପଣ ରିସିଭର ସାଇଡ୍ରେ କହିଲେ, ମୁଁ ଜାଣିବାକୁ ଚାହୁଁଛି ଗୋଟେ ଯିଏ ଡୋନର ବୋଲିକରି ଆମେ ଯାହାକୁ କହୁଛେ, କେତେ ଦିନ ପର୍ଯ୍ୟନ୍ତ ତା ଦେହରେ ସେଇ ରୋଗ ପ୍ରତିରୋଧକ ଶକ୍ତିଟି ରହିଛି, ମାନେ ସେ ଆଣ୍ଟିବଡିଟି ଆକ୍ଟିଭ ରହିବ, ଆଉ କେତେ ଦିନ, କାରଣ ରି ଇନଫେକ୍ସନ୍ର କଥା ବି ଆସୁଛି ସେ ଦୃଷ୍ଟି, ଏଇଟା ବି ଗୋଟେ ସେଇଥିପାଇଁ ତ ପ୍ଲାଜମା ଥେରାପିଟା କାହିଁ ପ୍ଲସ୍ ମାଇନସ୍ କରିକି ଆମେ କହୁଛେ କି କାହିଁ କହୁନେ କି ଏଇଟା ଗୋଟେ 100% ଇଫେକ୍ଟିଭ ଥେରାପି, କାହିଁକି ନା କୋଉଠି ନା କୋଉଠି ଦେଖା ହେଉଛି କି ରି ଇନଫେକ୍ସନ୍ ବି ଚାନ୍ସେସ୍ ରହିଛି, ଅଲଗା ଇନଫେକ୍ସନ୍ ଯେମିତି ଆମେ ଜାଣିଛେ ଯେ ଚିକେନ୍ ପକ୍ସ ଥରେ ହେଲେ ପ୍ରାୟ ଆଉ ଚିକେନ୍ ପକ୍ସ ହୁଏନି, କାରଣ ଚିକେନ୍ ପକ୍ସର ଆଣ୍ଟିବଡିଟା ଆମ ଶରୀରରେ ଲାଇଫ୍ ଲଙ୍ଗ୍ ସଫିସିଏଣ୍ଟ ଟାଇଟ୍ରେ ତିଆରି ହୋଇଯାଏ। କିନ୍ତୁ ସାର୍ସ କୋଭିଡ୍ 2 କ୍ଷେତ୍ରରେ ଦେଖାହେଉଛି କି ମଝିରେ ଗୋଟେ ରିପୋର୍ଟ ଆସିଲା 30% ଲୋକ ଆଣ୍ଟିବଡି ମାତ୍ର ତିଆରି କରୁଛନ୍ତି, 70% ଲୋକଙ୍କ ଶରୀରରେ ସଫିସିଏଣ୍ଟ ଆଣ୍ଟିବଡି ଥେରାପି ଆଣ୍ଟିବଡି ଟାଇଟ୍ ରହୁନି। ତେଣୁ ଏକ୍ଜାକ୍ଟ ଡାଟା ଦରକାର କି ଆମର ଏଇ ଯୋଉ ରିଜନ୍ରେ ମାନେ ଇଣ୍ଡିଆରେ ବା ଓଡ଼ିଶାରେ କେତେ ପରସେଣ୍ଟ ଲୋକଙ୍କର ଏଇ ସଫିସିଏଣ୍ଟ ଆଣ୍ଟିବଡି ଟାଇଟ୍ ରହୁଛି, କେତେ ଦିନ ପର୍ଯ୍ୟନ୍ତ ରହୁଛି, ସେଇଟା ତ ଏବେ 4 ମାସର ରୋଗ, ତେଣୁ ଆପଣ ତ ସେଇ ବିଷୟରେ କିଛି ଆପଣ ଗ୍ୟାରେଣ୍ଟି ଦେଇପାରିବେନି। ତ ବର୍ତ୍ତମାନ ଆମେ ବହୁତ ପ୍ରିଲିମିନାରୀ ହେଇଯିବ ଆଜ୍ଞା, ଏଇ ଯୋଉ ପ୍ଲାଜମାରେ ଆଣ୍ଟିବଡି ତିଆରି ହେବାଟା କୌଣସି ପ୍ରକାର ସିମ୍ପ୍ଟୋମେଟିକ ଏବଂ ଆସିମ୍ପ୍ଟୋମେଟିକ କେସ୍ ଉପରେ ଡିପେଣ୍ଡ କରୁଛି କି, ତାଙ୍କର ତାକୁ ନେଇକରି ଆଣ୍ଟିବଡିର ସ୍ଥିତି କିଛି ଠିକ ହେଉଛି କି? ମତେ ଲାଗୁଛି 2 ଯାକ ଆକ୍ଚୁଆଲି ଆଣ୍ଟିବଡି ତିଆରି କରୁଛନ୍ତି, ଯିଏ ଏସିମ୍ପ୍ଟୋମେଟିକ ଅଛି ସେ ଏସିମ୍ପ୍ଟୋମେଟିକ କାହିଁକି ଅଛି, କାରଣ ସିଏ ଭାଇରସଟାକୁ କେଉଁଠି ନା କେଉଁଠି ଅର୍ଲି ଷ୍ଟେଜ୍ରେ ପ୍ରତିହତ କରିପାରୁଛି, ଯିଏ ସିମ୍ପ୍ଟୋମେଟିକ ହେଉଛି ସେ ପୁଣି ରିକଭର କେମିତି କରୁଛି, କାରଣ ତାର ଆମେ ଏହା ଭାବିବୁ କି ଯାହାର ଆସିମ୍ପ୍ଟୋମେଟିକ ରହିଛି ତାଙ୍କର ଆଣ୍ଟିବଡିର ସ୍ଥିତି ବେଶୀ ଭଲ ବୋଲି କ୍ଲାରିଟି ନାହିଁ ସେ ସବଜେକ୍ଟରେ, ଏତେ କ୍ଲିୟର ନାହିଁ ବୈଜ୍ଞାନିକ ମାନେ, ମତେ ଲାଗୁଛି ନିହାତି ଏଇ ପର୍ସେଣ୍ଟ ବି ଦେଖୁଥିବେ କି ଆକ୍ଚୁଆଲି ଆଣ୍ଟିବଡିଟର କାହାର ଅଧିକାର ହେଉଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ କହିବି ଯିଏ ବି କରୋନା ସାର୍ସ କୋଭିଡ୍ 2 ପଜିଟିଭ ହେଇଛି ଆଉ 28 days ପରେ ତାର ଯଦି ଆମେ ବ୍ଲଡ୍ ନେଉଛେ ପ୍ରାୟ ସମସ୍ତେ ଆଣ୍ଟିବଡି ତିଆରି କରୁଛନ୍ତି। ଓକେ, ଯେତେବେଳେ ସୁସ୍ଥ ଲୋକ ତାଙ୍କର ଆଣ୍ଟିବଡି ତିଆରି ହେଉଛି ସେମାନେ ଡୋନର ହେଇପାରିବେ ଏବଂ ରିସିଭର ସାଇଡ୍ରେ ଅସୁସ୍ଥ ଲୋକ, ଜଟିଳ ସ୍ଥିତିରେ ଥିବା ଲୋକ ତାଙ୍କୁ ଦେଇପାରିବେ। କିନ୍ତୁ ଯେତେବେଳେ ସଂକ୍ରମଣ ମାନେ ସୁସ୍ଥ ହାର ଯେତେବେଳେ ସଂକ୍ରମିତ ଲୋକଙ୍କର ସଂଖ୍ୟା ଅଧିକ ହେଇଯିବ ତାର ଅର୍ଥ ଡୋନରଙ୍କ ସଂଖ୍ୟା କମିଯିବ ଏବଂ ରିସିଭର ସାଇଡ୍ରେ ସଂଖ୍ୟା ଅଧିକ ହେଇଯିବ, କାରଣ ପିକ୍ ସମୟ ଆମେ ଦେଖିବା ବାକି ରହିଛି। ତ ସେ ପରିସ୍ଥିତିରେ ପ୍ଲାଜମା ଥେରାପିର ଭବିଷ୍ୟତ କ'ଣ?
ଆପଣ କହୁଛନ୍ତି ସୁସ୍ଥ ଲୋକ କମି ଯିବେ ହଁ ଅବିୟସଲି କାରଣ ଗୋଟେ ପଏଣ୍ଟ ଯେତେବେଳେ ସଂକ୍ରମିତ ଲୋକଙ୍କର ଗ୍ରାଫ ବଢି ବଢି ଯାଉଛି ଡୋନରଙ୍କ ସଂଖ୍ୟା କମିବ ଆଉ ରିସିଭର ସାଇଡ୍ରେ ବହୁତ ଲୋକ ରହିଯାଇପାରନ୍ତି ସେ ସମୟରେ କ'ଣ ହବ ନା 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 କାରଣ ଆମର ସେଇ ଯେଉଁ ଫେଜ୍ଟି ଯେଉଁ 28 days ଏବଂ ତାପରେ ପୁଣି ଯେଉଁ ଫେଜ୍ଟି ରହିଛି ତାରି ଭିତରେ ବି ସଂକ୍ରମଣ କାରଣ ଦୁଇ ଦିନ ଭିତରେ ଗ୍ରାଫ ବହୁତ ଡବଲ ହେଇଚାଲିଛି ସେଇ ଦୃଷ୍ଟିକୋଣରୁ ଦେଖନ୍ତୁ ପ୍ରଥମ ଜିନିଷ ଥିଲା ଗ୍ରାଫ ଯେଉଁ ଡବଲ ହେଉଛି ସେଇଟା କୋଭିଡ ପଜିଟିଭ ରୋଗୀଙ୍କର ଡବଲ ହେଉଛି ସିରିୟସ୍ ରୋଗୀମାନଙ୍କର ସଂଖ୍ୟା ସେତିକି ରେଟ୍ରେ ବଢ଼ୁନି ତା ଅପେକ୍ଷା କାଫି ଲୋକ ଆମର ସୁସ୍ଥ ହେଉଛନ୍ତି ମତେ ଲାଗୁନି ଡୋନରର କେବେ ଅସୁବିଧା ରହିବ କାହିଁକି ନା ଆପଣ ଯଦି ଦେଖିବେ 80-85% ଲୋକ ଆସିମ୍ପ୍ଟୋମେଟିକ୍ ରହୁଛନ୍ତି ତେଣୁ ସେମାନେ କୋଉଠି ନା କୋଉଠି ଏ ଯୋଉ ତାପରେ ସବୁ ଲୋକଙ୍କୁ ଆମେ ଟ୍ରାଏ କରୁନେ ତାର ଗୋଟେ କ୍ରାଇଟେରିଆ ଅଛି ଯଦି ସିରିୟସ୍ ରୋଗୀ ଥିବେ ଏଇଟା ବି ସେ ପ୍ରଥମ ଷ୍ଟେଜରେ ଦେଖେ ଯଦି ଆପଣ ପେସେଣ୍ଟ ଅଲରେଡି ଭେଣ୍ଟିଲେଟରକୁ ରେସପଣ୍ଡ କରୁନି ବା ଲାଷ୍ଟ ଷ୍ଟେଜକୁ ପଳେଇଲାଣି ସେଠି ବି ପ୍ଲାଜମା ଥେରାପି ତାକୁ କିଛି ସପୋର୍ଟ କରୁନି କାରଣ ଦେଖନ୍ତୁ ପ୍ଲାଜମା ଥେରାପିଟା ଆପଣ ଭାଇରାଲ ଲୋଡ୍ କମେଇଦେବ କିନ୍ତୁ ଆମେ ଜାଣିଛେ ଯେ ଲଙ୍ଗ ଇଞ୍ଜୁରି ହେଉଛି ବା ହାର୍ଟ ଇଞ୍ଜୁରି ହେଉଛି ବହୁତ ଗୁଡ଼ାଏ ଟାଇମ୍ରେ କେଉଁଠି ନା କେଉଁଠି ଏଇଟା ପେସେଣ୍ଟର ନିଜର ହୋଷ୍ଟ ବା ନିଜର ଇମ୍ୟୁନିଟି ଉପରେ ଡିପେଣ୍ଡ କରୁଛି ଯେଉଁଥିରେ ଆଣ୍ଟିବଡି ଥେରାପିର କିଛି ରୋଲ୍ ନାହିଁ ଆଉ ଗୋଟେ ଜିନିଷ ହେଲା ଏଇ ଯେଉଁ କହିଲେ ଏବେ ଯେଉଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ଡୋନର ସର୍ଟେଜର କଥା ଯେଉଁ ଆପଣ କହିଲେ ଦିଲ୍ଲୀରେ ଆପଣ ଜାଣିଥିବେ ବର୍ତ୍ତମାନ ଗୋଟେ ପ୍ଲାଜମା ବ୍ୟାଙ୍କ ତିଆରି କରାଯାଇଛି ଇନଷ୍ଟିଚ୍ୟୁଟ୍ ଅଫ ହେପାଟୋବିଲିଆରି ସାଇନ୍ସ ଯେଉଁ ଅଛି ILBS ଅଛି ଇନଷ୍ଟିଚ୍ୟୁଟ୍ ଅଫ ଲିଭର ଆଣ୍ଡ ହେପାଟୋବିଲିଆରି ସାଇନ୍ସ ମୋ ପାଖରେ ଯାହା ଖବର ଅଛି ମୁଁ ଦିଲ୍ଲୀରେ ଜଣେ ବନ୍ଧୁଙ୍କ ସାଙ୍ଗରେ କଥା ହଉଥିଲି ମାତ୍ର 5%ରୁ କମ୍ ଲୋକ ରାଜି ହଉଛନ୍ତି ଆକ୍ଚୁଆଲି ଡୋନର ହବା ପାଇଁ କାରଣ ଆମ ଇଣ୍ଡିଆନ ବା ଭାରତୀୟ ମାନଙ୍କର ସେ ମାନସିକତା ଏପର୍ଯ୍ୟନ୍ତ ହେଇନି କାରଣ ବହୁତ ଦିନ ପର୍ଯ୍ୟନ୍ତ ତ ବ୍ଲଡ୍ ଡୋନେସନ ପାଇଁ ଲୋକ ରାଜି ହଉନଥିଲେ ସେଇ ମାନସିକତାକୁ କୋଉଠି ନା କୋଉଠି ଆମକୁ ଟିକେ ଇମ୍ପ୍ରୁଭ କରିବାକୁ ପଡିବ କାରଣ ଏଇଟା ଗୋଟେ ପାଣ୍ଡେମିକ ସିଚୁଏସନ୍ ଆପଣ ନିଜେ ଜାଣିଛନ୍ତି ଆପଣ ସେ ସ୍ଥିତି ଦେଇକି ଆସିଛନ୍ତି କେତେ ଭୟାବହ ହେଇପାରେ ଯୋଉ ସାର୍ସ କୋଭିଡର ଭୟ ତେଣୁ ଯଦି ଆପଣଙ୍କ ରକ୍ତରେ କାହାର ଜୀବନ ବଞ୍ଚୁଛି କୋଉ ଯୋଉ ସିରିୟସ୍ ରୋଗୀର ଯୋଉ ଭଲ ହଉଛି ମୁଁ ଭାବିବି ଏଇଟା ଟିକେ ଆୱାରନେସ୍ ସରକାର ବି କରିବା କଥା ଆଉ ଲୋକମାନେ ବି ଫରେନ୍ କଣ୍ଟ୍ରି ଏତେ ଅସୁବିଧା ନାହିଁ ଆପଣ ଦେଖିଥିବେ ଫରେନ୍ କଣ୍ଟ୍ରି ସବୁବେଳେ ସେମାନେ ଟ୍ରାଏଲରେ ଯୋଗ ଦେବା ପାଇଁ ଭ୍ୟାକ୍ସିନ୍ ଟ୍ରାଏଲ୍ ହେଉଛି ସେମାନେ ସବୁବେଳେ ଆଗ ବଢ଼ିଥାନ୍ତି ଭଲେଣ୍ଟିୟର୍ସ ବହୁତ ଆମର ଇଣ୍ଡିଆନ ଯୋଉ ଆମର ଏକ୍ସପୋଜର ଏତେ ନାହିଁ ତେଣୁ ମୁଁ କହିବି ଏଇଠି ଏଇ ଫିଲ୍ଡରେ କୋଉଠି ନା କୋଉଠି ସରକାର ବି ପଦକ୍ଷେପ ନେବାକୁ ପଡିବ ଲୋକମାନଙ୍କୁ ବି ଆଗେଇ ଆସିବ କୋଉଠି ନା ଯାହା ଆପଣ କହିଲେ ଡକ୍ଟର ପରିଡ଼ା ମୁଖ୍ୟତଃ ସମ୍ଭବତଃ ତାଙ୍କର ଯେତେବେଳେ ରୋଗ ସମୟରେ ଯୋଉ ଷ୍ଟିଗ୍ମା ଗୁଡ଼ିକ ଯୋଡ଼ି ହେଇଗଲାଣି ଏବଂ ଯୋଉ ଭୟର ବାତାବରଣ ଗୋଟେ କ୍ରିଏଟ୍ ହେଉଛି ତା ପାଇଁ ସମ୍ଭବତଃ ଯୋଉମାନେ ସୁସ୍ଥ ବି ହେଇଛନ୍ତି ସେମାନେ ବି ଆଉ ସେ ପେପର୍ ୱାର୍କ ଆଉ ପୁଣି ଯାଇକି ସେଇ ଟ୍ରାନ୍ସଫ୍ୟୁଜନ୍ ପ୍ରକ୍ରିୟା ଏସବୁ ଭିତରେ ପଶିବାକୁ ଚାହୁଁନାହାନ୍ତି କିନ୍ତୁ ଗୋଟେ ଆୱେର୍ନେସ୍ର ଆବଶ୍ୟକତା ରହିଛି ଆମର ଉଦ୍ଦେଶ୍ୟ ମଧ୍ୟ ଆଜି ପ୍ଲାଜମା ଥେରାପି ଆଲୋଚନା କରିବାର ସେୟା ଯେ ଲୋକଙ୍କ ଭିତରେ ସଚେତନତା ଆସୁ ଯେଉଁମାନେ ସୁସ୍ଥ ହୋଇଛନ୍ତି ସେମାନେ କେମିତି ଆଗକୁ ଆସିକରି ଡୋନର ହୁଅନ୍ତୁ ଏବଂ ଯେଉଁମାନେ ଅସୁସ୍ଥ ରୋଗୀ ତାଙ୍କର ଜୀବନ ବଞ୍ଚାନ୍ତୁ ଆଗକୁ ଆଲୋଚନା କରିବା ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର ବ୍ରେକ୍ ପରେ ଆରୋଗ୍ୟଙ୍କୁ ପୁଣି ଥରେ ସ୍ୱାଗତ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଅଶୋକ ଚୌଧୁରୀ ରହିଛନ୍ତି ଆସୋସିଏଟ୍ ପ୍ରଫେସର ILBS ଡେଲିର ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ଚୌଧୁରୀ ଡକ୍ଟର ଚୌଧୁରୀ ଯଦି ଆମେ ଦେଖିବା ପ୍ଲାଜମା ଥେରାପି ସମ୍ପର୍କରେ ଆଲୋଚନା କରାଯାଉଛି ଏବଂ ସେ ସମୟରେ ଦିଲ୍ଲୀକୁ ବାଦ ଦେଇକରି ପ୍ଲାଜମା ଥେରାପି ସମ୍ପର୍କରେ ଆଲୋଚନା କରାଯାଇ ନପାରେ କୋଭିଡ୍ ପରିପ୍ରେକ୍ଷୀରେ ଆପଣ କେମିତି ଦେଖୁଛନ୍ତି ସ୍ଥିତି ପ୍ଲାଜମା ଥେରାପି କେତେ ସଫଳ ହେଉଛି ଦେଖନ୍ତୁ ପ୍ଲାଜମା ଥେରାପି ମତେ ଲାଗୁଛି ଆମର ମେଡିଆ ହଉ କମନ ମ୍ୟାନ ସବୁ ଜାଣିଗଲେ ଏଇଟା ଟ୍ରିଟମେଣ୍ଟ ବୋଲିକରି କିନ୍ତୁ ଗୋଟିଏ ପ୍ରୋବ୍ଲେମ ଏଥିରେ ହଉଛି ଆମେ ସମସ୍ତେ ପାଉଛେ ପ୍ଲାଜମା ଥେରାପି ହଉଛି ଗୋଟିଏ ହିଁ ଅମୋଘ ଅସ୍ତ୍ର ୟା ବ୍ରହ୍ମାସ୍ତ୍ର ସେଇଟା ସେମିତି ନୁହେଁ ବଟ୍ ଏଇଟା ହିଁ ଗୋଟିଏ ଟ୍ରିଟମେଣ୍ଟ ଯୋଉଟାକି ଆମେ ଇଜିଲି ଆଣ୍ଡ ଇଫେକ୍ଟିଭଲି ଦେଇପାରିବା ଆଉ ସିଲେକ୍ଟିଭ ଗ୍ରୁପ ଅଫ ପେସେଣ୍ଟ ଆମେ କହୁ କିଉଁକି ସିଭିୟର ଗ୍ରୁପ ଯୋଉଟା ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କାଟାଗୋରୀ କରିଛି ସିଭିୟର ଇନଫେକ୍ସନ ୟା ସିଭିୟର କୋଭିଡ ଡିଜିଜ ଭେଣ୍ଟିଲେଟର ଯୋଉ ପେସେଣ୍ଟ ରହୁଛନ୍ତି ARDS ଅଛି ମଲ୍ଟି ଅର୍ଗାନ କମ୍ପ୍ଲିକେସନ ସେମାନଙ୍କର ଦିଆଯାଉଛି ତ ଡେଫିନେଟଲି ରେଜଲ୍ଟ ତ ରିୱାର୍ଡିଂ ଅଛି ଭଲ ରେସ୍ପନ୍ସ ଆସୁଛି ବଟ୍ ଏଇଟା ପେସେଣ୍ଟ ଟୁ ପେସେଣ୍ଟ ହିସାବରେ ଡିସାଇଡ୍ କରିବାକୁ ପଡେ ଆଉ ଯେହେତୁ ବର୍ତ୍ତମାନ ସୁଦ୍ଧା ଯେତେ ସବୁ ମେଡିସିନ ଏବେ ଆଭେଲେବୁଲ ହଉଛି ଆମର ଆଉ ସବୁ ଏକ୍ସପେରିମେଣ୍ଟାଲ ରିସର୍ଚ୍ଚ ଷ୍ଟେଜରେ ଆଣ୍ଡ ରେଜଲ୍ଟ କିଛି ଆସୁଛି ସେଇ ସମୟରେ ପ୍ଲାଜମା ଥେରାପିର ବହୁତ ଗୋଟେ ବଡ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି କି ଇଏ ଇମିଡିଏଟ୍ ସୋର୍ସ ଅଫ ଟ୍ରିଟମେଣ୍ଟ ହିସାବରେ କରିକି ଆମ ଭାଇରସ ୟା ଭାଇରସ ରିଲେଟେଡ୍ ଡିଜିଜ୍ କି କମ୍ କରିପାରିବ ତେଣୁ ସେଥିପାଇଁ ଏଇଟା ଗୋଟେ ଇଫେକ୍ଟିଭ ଟ୍ରିଟମେଣ୍ଟ ଆଉ ବହୁତ ୱାଇଡଲି ଏବେ ୟୁଜ୍ କରାଯାଉଛି ଆଣ୍ଡ ତାର ବେଶୀ ଇମ୍ପ୍ଲିକେସନ ବି ରହୁଛି ଓକେ ଡକ୍ଟର ଚୌଧୁରୀ ଯେମିତି ଆପଣ କହିଲେ ଯେ ପେସେଣ୍ଟ ଟୁ ପେସେଣ୍ଟ ଭ୍ୟାରି ବି କରିପାରେ ଏବଂ କଣ୍ଡିସନ ଦେଖିକି ଆପଣମାନେ ପ୍ଲାଜମା ଥେରାପିକୁ ଯାଉଛନ୍ତି ଏଠି ପେସେଣ୍ଟର ଯେଉଁମାନେ ଆଟେଣ୍ଡାଣ୍ଟ ରହୁଛନ୍ତି ବା ତାଙ୍କର ପରିବାର ଲୋକଙ୍କର ସହମତିରେ ନା ସ୍ୱାସ୍ଥ୍ୟ ବିଶେଷଜ୍ଞ ଡିସାଇଡ୍ କରୁଛନ୍ତି ଯେ ଇଏ ଏ ପେସେଣ୍ଟକୁ ପ୍ଲାଜମା ଥେରାପି ଦିଆଯାଇ ପାରିବ ବୋଲି ସେମିତି କିଛି ଦ୍ୱନ୍ଦ୍ୱ ରହୁଛି କି ପଚାରିଲେ ଆଜ୍ଞା ମୁଁ ତ ସେଇଥିପାଇଁ କହିଲି ଆପଣଙ୍କୁ ଆଜିକାଲି ଏଇଟା କୋଭିଡ ବିଷୟରେ ଟ୍ରିଟମେଣ୍ଟ ପାଇଁ ଡାକ୍ତରଙ୍କୁ
अन्य माने बेसी जानु छंती तो सेटा प्रॉब्लम किंतु प्लाज्मा ट्रीटमेंट डिसीजन इज सोली करिबे केवल ट्रीटिंग फिजिशियन हो कि ट्रीटिंग टीम हो या हॉस्पिटल जोटी एडमिशन से माने डिसाइड करिबे आ जो डब्ल्यूएचओ हमर गाइडलाइंस बनै छि कि सीवियर ग्रुप ऑफ पेशेंट दवा पें कि हमें सीवियर बोले कोडा कहू कि जो मानकर मल्टीपल ऑर्गन इन्वॉल्वमेंट होउछि जार सीवियर निमोनिया अछि ऑक्सीजन रिक्वायरमेंट बहुत अधिक है या से माने वेंटिलेटर को पळेले या वेंटिलेटर गला पर हमें लंग्स कॉम्प्लिकेशन को कि एआरडीएस होउछि तो ए सब जिनिस हेले ही दिया जाए आउ सेटा रो डिसीजन सोली बाय द हॉस्पिटल ट्रीटिंग टीम आउ एडा केबे भी मु आपन को टीवी थ्रो रे भी रिक्वेस्ट करबी कि एडा केबे पेशेंट रो रिलेटिव्स हो या तांको पाखरे कि जने अछि ता पाखरे प्लाज्मा अछि मु दे देबी से उनसे डिसीजन निया जाय नि इट्स टोटली साइंटिफिक बेसिस रे निया जाय। अच्छा कि तो गोटे घरे गोटे परिवार रे मनकर पांच जण कोविड रो पॉजिटिव पेशेंट अछंती दि जण बहुत भलो भाब रे सुस्त होई सलेनी ओवरकम हे सार छंती किंतु दुई जण अछंती जो माने तांका कंडीशन टिके वर्स रही छि से कंडीशन रे परिवार लोक परिवार को देबा ठीक रहिबो। हां सेटा देखो जो आपन कर जदि कोविड हेथिला आपन रिकवरी करि पारिले सेटा दबा पे कि आपन परिवार नहीं आपन एनीवन को दे पारे तनो परिवार लोक दबार किछि प्रॉब्लम नहीं बट ता पे जो हमर क्राइटेरिया रही छि जे प्लाज्मा देई परिबो तार वयस हो तपर 18 रु 60 वयस बीच रही थिबो आउ तांकर 2 सप्ताह एटलीस्ट कोविड रु से माने क्योर हेइ सारी थिबे तो देई परिबे जदि घर वाला लोक भी देई परले बहुत भल लगता आउ एठी घर रिलेशन सहित देखा जाय नि एठी देखा जे ब्लड ग्रुप सहित ब्लड ग्रुप मैचिंग। ओके डॉक्टर चौधरी आउ गोटे कथा जानिया चाहन छि केते परसेंट लोक राजी होउछन्ति वास्तव रे डोनर हेबा पाई कारण दिल्ली वर्तमान गोटे एग्जाम्पल जदि ताले डोनर मध्य एग्जाम्पल सेट कलेनी ना डोनर को भीतर द्वंद रहूची नै एटा सबुड बडा प्रॉब्लम इवन दिल्ली रे भी एते केस हेला परे भी एते लोको एजुकेटेड हेला परे भी आ एठी सरकार भी बहुत अहम भूमिका नै छंती इंक्लूडिंग मुख्यमंत्री टू आरंभ करिकरी सोशल पर्सन समस्त को रिक्वेस्ट करिकरी अपील कला परे कि आपन माने डोनेट करंतु स्टिल डोनेशन इज ओनली 10% ओके आपण भावंतु 100 टी लोक जदि कोरोना होछु से 10 जण लोक दउछु। अच्छा आमे जदि भाबी भई ये परसेंटेज पुनी दिल्ली स्पेसिफिक किछ अलगा राज्य रो परसेंटेज वेरी भी करूछि। हां सेटा पर देखंतु परसेंटेज होबा पई गेले ना हमर एक्युरेट स्टडीज दरकार होए आज्ञा हमर टोटल पेशेंट्स केते अछन्ति आ केते जण एग्रीड होछन्ति आ आमे केते जण भाबो अप्रोच करि पारछु। सपोज मु एबे 1000 पेशेंट को देखि छी मु सेमान को ट्राई करली कांटेक्ट करबे बिकॉज़ केहि तो वोलंटियर दवा पेंगी जदि आमे भाबीबा कि जणे लोक नीचे वोलंटियरली दवा पे आसे से विल बी लेस देन 1% केहि केबे चाहन्ति आमे तांको मोटिवेट करिया को पड़े आज्ञा या तांको भीतर अवेयरनेस क्रिएट करिया को पड़े तो सेठी दरकार पड़छि कि आमे जो लोक दबार अछि से केते अवेयर अछि निजे निजो अगर वोलंटियरली आसुछि या आमे तबो केते मोटिवेट करि पाले इट इज नेवर ए फोर्स डिसीजन कि म आपन बाध्य करि दवा पई हां तोनु सेनु सेटा परसेंटेज वेरी करि पारे बट एटा हाला कथा मु जस्ट कहिबी कि दिस इज वेरी लो एट दिस मोमेंट। ओके किछि समय पूर्वरु डॉक्टर परिडा मध्ये सेया कहतिले जे 5% लोक राजी होउछन्ति बहुत लोक राजी हो नाहन्ति एवं आगो को समस्त को पई बडो आह्वान हबो। डॉक्टर परिडा जेमति कहतिले डॉक्टर चौधरी मध्ये कहतिले जे किछि लोकों को आमे जदि देखिबा सरकार को पाखरे संपूर्ण कोविड पेशेंट कर डाटाबेस अछि केते लोक पॉजिटिव अछन्ति आ केते जण सुस्त होलेनि तार डाटाबेस भी अछि एमति गोटे रोग जे संपूर्ण क्लियर डाटाबेस समस्त को पाखरे अछि ता सत्ते मजे तेतले लोकों को कॉल करा जाउछि डोनर हबा पई से माने राजी हो नांति जदि राजी न हबे आमे काहा को भरसा करके प्लाज्मा थेरापी कथा चिंता करबा नै ठीक अछि। एटा लोक मानंगर भी जो अप्रेंशन सेटा को हमको नबा को पडियो देखंतु हम देश में जहाँ भी मुझे कहती आपको किसी समय पूर्व पाश्चात्य देश भाया आमर से एजुकेशन ना हेल्थ एजुकेशन ना जोटी आम सो मोटो आसिकी आम गोटे ट्रायल रे भाग नापी गोटे प्लाज्मा डोनेसन आम राजी हाँ आपड़ देखुए नर्माल गोटे ब्लड ट्रांसफ्यूजन आम जो रोगी गोटे दरकार हुए वार्ड में से मुंडा हो जाए कारण सी तार संपर्क के मिलती बहुत कष्ट आम जोड़ करके गोटे रोग ब्लड दू तेणु पर्टिकुला जो गोटे करोना रोग में जे पीड़ित होते लोक भावे दुर्बल हो घर खुआई पे रेस्ट दवा सी ब्लड दब तार तो कहीं बाहर को प्लस कहीं ब्लड दब तार दुर्बल हो ब्लड दे दुर्बल आज दुर्बल हो बहुत गुड़े कथ अच्छे जोटा कि सरकारी स्तर में हो डाक्तर स्तर में आमको लोक मान आप्रोच कराया पड़ो जमी डॉक्टर चौधरी कहते कि जपर्यंत सरकार जब इनिशिएट नौ डाक्तर इनिशिएट नौले जाइए आम ये 5-10% हूँ 20% करें प्लाज्मा थेरापी सफलता विषय आलोचना डोनर कौन समस्या हुए प्लाज्मा देवा
ନା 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 ବ୍ଲଡ୍ ଡୋନେସନ୍ ଯେମିତି ଆମେ ଜାଣିଛେ ଏବେ ସମସ୍ତେ ଆକ୍ୱେଣ୍ଟେଡ୍ ହେଇଗଲେଣି ପ୍ଲାଜମା ଡୋନେସନ୍ ଡୋନେସନ୍ ଡୋନର୍ର କିଛି ସେମିତି ଅସୁବିଧା ନାହିଁ ଡୋନର୍ ଯଦି ଠିକ୍ ଅଛି ହେଲ୍ଦି ଅଛି ତାହେଲେ ସମସ୍ତେ ଦେଇପାରିବେ ପୁରା ପ୍ରକ୍ରିୟା କେତେ ଟାଇମ୍ ଲାଗିଯାଇପାରେ ଯେତେବେଳେ ପ୍ଲାଜମା ଡୋନେସନ୍ ଆଉ ତାର ପ୍ରକ୍ରିୟାଟି କାରଣ ଡୋନର୍ ବି ଜାଣିବା ଦରକାର ଯେ ତାର ପୁଣି କେତେ ସମୟ ତାକୁ ଦେବାର ଅଛି ଯଦି ତାର ଆଗରୁ ସବୁ ଟେଷ୍ଟ ହେଇଯାଇଛି ତାହେଲେ ଅଧଘଣ୍ଟା ଭିତରେ ସେ ଦେଇ ଦେଇ ପଳାଇ ଆସିବ ଇଟ୍ ଇଜ୍ ପ୍ରୋସେସ୍ ତ ବ୍ଲଡ୍ ଦେଲା ଭଳିଆ ତାପରେ ସେମାନେ ଯୋଉ କମ୍ପୋନେଣ୍ଟ ସେପାରେସନ ୟୁନିଟ୍ରେ ଆଜ୍ଞା ସେପାରେଟ୍ କରାଯିବ ଡକ୍ଟର ଚୌଧୁରୀ ଯଦି ଡୋନର୍କୁ ଅଳ୍ପ ସମୟ ଲାଗୁଛି ଯେ ଅଳ୍ପ ସମୟ ଭିତରେ ସେ ପ୍ଲାଜମା ଦେଇଦେବେ ଏବଂ ସେ ଆମର ଯାହା ସେପାରେସନ ୟୁନିଟ୍ ଅଛି ତା ଦ୍ୱାରା ସେପାରେଟ୍ କରାଯିବ ପ୍ଲାଜମା ତାର ଦିଆଯିବ ତ ଟ୍ରାନ୍ସଫ୍ୟୁଜନ୍ ପ୍ରକ୍ରିୟାରେ ଯିଏ ରିସିଭର୍ ସାଇଡ଼୍ରେ କେତେ ଟାଇମ୍ ଲାଗେ ଏବଂ ରିସିଭର୍ ଯେତେବେଳେ ରିସିଭ୍ କରୁଥାଏ ପ୍ଲାଜମା ତାକୁ ଆଉ କିଛି ନିର୍ଦ୍ଦିଷ୍ଟ ତାକୁ ଆଉ କିଛି ଦିଆଯିବାକୁ ପଡେ କି ମେଡିସିନ୍ ବା କିଛି ଆଉ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବା ଦରକାର ପଡେ କି ନାଇଁ ଦେଖନ୍ତୁ ପ୍ଲାଜମାଟା କଲେକ୍ସନ ହବାଟା ହିଁ ସମୟ ଲାଗେ କିନ୍ତୁ ଆମେ ବ୍ଲଡ୍ ନେଇକି ପ୍ରୋସେସିଂ କରାଯାଏ କିନ୍ତୁ ପେସେଣ୍ଟକୁ ଦେବା ପାଇଁ ବା ରିସିପେଣ୍ଟରେ ସେମିତି କିଛି ପ୍ରୋବ୍ଲେମ୍ ନଥାଏ କାହିଁକି ନା ରିସିପେଣ୍ଟକୁ ଯେମିତି ଆମେ ବ୍ଲଡ୍ ଦଉ ୟା ପ୍ଲାଜମା ଯେମିତି ଆଗରୁ ଦିଆଯାଉଥିଲା ବ୍ଲଡ୍ ଥିନର ହିସାବରେ ଯୋଉ କରେକ୍ସନ କରିବା ପାଇଁ ଦିଆଯାଏ ତ ସେ ଅନୁସାରେ ଦିଆଯାଏ ତ ଆକ୍ଚୁଆଲି 200 ml ଦିଆଯାଏ 200 ml କୁ ଆମେ ଆଭରେଜ 3-4 hours ରେ ଦଉ ତ ତେଣୁ ସେଇ ସମୟ ଲାଗେ ସେତିକି ଆଉ ଗୋଟେ ହେଲା କଥା ଯେହେତୁ ଏଇଟା ହ୍ୟୁମାନ ପ୍ରଡକ୍ଟ ବେଳେ ବେଳେ ଆଲର୍ଜିକ ରିଆକ୍ସନ ହବାର ଚାନ୍ସ ଥାଏ ତ କନଷ୍ଟାଣ୍ଟ ସୁପରଭିଜନ ରଖିବାକୁ ପଡେ ହସ୍ପିଟାଲ ଡକ୍ଟର ଆଣ୍ଡ ଆଇସିୟୁ ଟିମ୍ ହଉ ତ ସେ ଆଲର୍ଜିକ ରିଆକ୍ସନ ସେଟା କିଛି ମେଡିସିନ ଦିଆଯାଏ କି ଆଲର୍ଜି ପ୍ରିଭେଣ୍ଟ କରିବା ପାଇଁ ୟା ଆଲର୍ଜି ଯଦି ହେଲା ୟାଲି ଡିଟେକ୍ଟ କରିକି ଆକୁ ବନ୍ଦ କରିବା ପାଇଁ କି ପ୍ଲାଜମା ଟ୍ରାନ୍ସଫ୍ୟୁଜନ କୁ ବନ୍ଦ କରିବା ପାଇଁ ଏତିକି କରାଯାଏ ଆଣ୍ଡ ଯୋଉଟା ଦିଆଯାଏ 3-4 ଘଣ୍ଟା ଭିତରେ ଶେଷ ହୁଏ ତ ଏଇଟା ହେଲା ଷ୍ଟାଣ୍ଡାର୍ଡ ଟ୍ରିଟମେଣ୍ଟ ଯୋଉଟା ଆମେ ଦଉ ବର୍ତ୍ତମାନ ଯୋଉଟା ଗାଇଡଲାଇନ୍ ଚାଲିଛି କି 200 ml ର ଦବା ପାଇଁ ବଟ୍ ଏବେ କିଛି ନୂଆ ମେଥଡ୍ସ ଆସିଲାଣି ଯୋଉଥିରେ ସେମାନେ କମ୍ ଡୋଜ୍ରେ ଦଉଛନ୍ତି 50 ml ଆଉ ଫ୍ରିକ୍ୱେଣ୍ଟ ଡୋଜିଂ ଏଇଟା ଗୋଟେ ନୂଆ ନୂଆ ଆସିଛି ବଟ୍ ଦିଜ୍ ଆର୍ ଅଲ୍ ଏକ୍ସପେରିମେଣ୍ଟ ବେସ୍ଡ ସେଣ୍ଟର ବେସ୍ଡ ହଉଛି କିନ୍ତୁ ନୂଆ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ନାହିଁ ବଟ୍ ମୋଷ୍ଟ ଅଫନ୍ ସେଣ୍ଟର ଯୋଉ ଏଗ୍ରିଡ୍ କି ଆମେ ଗୋଟେ ଥରେ ଦବା 200 ml ଓଭର 4 hours ଦେନ୍ ଆନଦର ସେକେଣ୍ଡ ଥାର୍ଡ ଡେ ରେ ଦବା ପାଇଁ କି ତ ଏମିତି ଦିଆଯାଏ ଆଉ ଓକେ ଡକ୍ଟର ଚୌଧୁରୀ ଯୋଉ ପ୍ଲାଜମା ଥେରାପି ବର୍ତ୍ତମାନ ଦିଲ୍ଲୀରେ ଯେମିତି ଚାଲିଛି ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରାଯାଇଛି କେତେ ଆବଶ୍ୟକତା ରହିଛି ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରିବା ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ବି ସେମିତି ଗୋଟେ ବ୍ୟବସ୍ଥା ହବା ନିହାତି ଦରକାର କି ହ୍ୟାଲୋ ହଁ ତ ପ୍ଲାଜମା ବ୍ୟାଙ୍କ ମାନେ ଏଇଟା ହିଁ ଥିଲା ସେଇ ବ୍ଲଡ୍ ବ୍ୟାଙ୍କ ର ହିଁ କମ୍ପୋନେଣ୍ଟ ଯେମିତି ବ୍ୟାଙ୍କ ମାନେ କଣ କି ଆପଣ ନେଇକି କିଛି ରଖିଲେ ଆଉ ତାପରେ ଆମର ଦରକାର ହେଲା ଆମେ ନେଲେ ତ ଏଇଟା ସେମ୍ କନସେପ୍ଟ ରଖିବାକୁ ପଡୁଥିବ ହଁ ତ ଇଟ୍ ଇଜ୍ ଅ ସେମ୍ ବ୍ଲଡ୍ ବ୍ୟାଙ୍କ ରେ ଯେମିତି ରହୁଥିଲା ଆଗରୁ ପ୍ଲାଜମା ରହୁଛି ବଟ୍ ଇଟ୍ ସେପାରେଟ୍ ସେକ୍ସନ କରାହେଲା କି ଆପଣଙ୍କର ଦରକାର ଏ ବ୍ଲଡ୍ ଗ୍ରୁପ କିନ୍ତୁ ଆପଣଙ୍କ ପାଖରେ ଯିଏ ଦବା ପାଇଁ ସାଙ୍ଗରେ ଆସିଛି ସେ ଏ ଗ୍ରୁପ ନଥାଇ ପାରନ୍ତି ସେ ବି ଥାନ୍ତି ତ ଆପଣ ନେଇପାରିବେନି ଆପଣଙ୍କ ପାଖରେ ଥିଲେ ବି ତ ସେଇଠି ବ୍ୟାଙ୍କଟା ଆପଣଙ୍କୁ ହେଲ୍ପ କରେ କି ଯାହାର ବି ଅଛି ସି ଆଣିକି ବି ଦେଲା ଯାହାର ଏ ଅଛି ସି ଆଣିକି ଦେଲା ଆଉ ତାପରେ ଏଇଟା ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣଙ୍କୁ ଦିଆଯିବ ବଟ୍ ଏଇଟା ଗୋଟେ ସିଷ୍ଟମେଟିକ ପ୍ରୋସେସ କିଉଁକି କୋଭିଡ କେସ୍ ବହୁତ ଜ୍ୟାଦା ଅଛି ଆଉ ଲୋକମାନଙ୍କର ଆପ୍ରେନସନ୍ ବହୁତ ଅଛି ମାନେ ପେସେଣ୍ଟର ରୋଗ ମୁଁ ଆପଣ ସେ ପ୍ରଥମେ ଫାର୍ଷ୍ଟ କହୁଥିଲି କି ଲୋକଙ୍କର ଏବେ କି ପ୍ଲାଜମା ହେଲା ଗୋଟେ ବ୍ରହ୍ମାସ୍ତ୍ର ସାଙ୍ଗେ ସାଙ୍ଗେ ସମସ୍ତେ ନେଲେ ଭଲ ହେଇଛି ସେଟା ସେମିତି ନୁହେଁ ତ ଡାଇଗ୍ନୋସିସ ଆଉ ଟ୍ରିଟିଂ ଟିମ୍ କର ତ ଯେମିତି ଆମର ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ରେ କଣ କରିଛନ୍ତି କି ସେମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଥ୍ରୋରେ ଗୋଟେ ପୋର୍ଟାଲ ହେଇଛି ସେଠି ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡେ ହସ୍ପିଟାଲ ତରଫରୁ କି ମୋର ପେସେଣ୍ଟର ଏଇ ଗ୍ରୁପର ପ୍ଲାଜମା ଦରକାର ହବ କୋଭିଡ ପାଇଁ ତ ଦେଲା ପରେ ସେମାନେ ତାଙ୍କୁ ଗୋଟେ ଦିଅନ୍ତି କନ୍ସର୍ଣ୍ଣ ହସ୍ପିଟାଲ ସହିତ କମ୍ୟୁନିକେସନ ପାଇଁ କି ଆଉ ସେଠୁ ସେମାନେ କମ୍ୟୁନିକେସନ କଲା ପରେ ତ ସିଏ ତାପରେ ସେଠୁ କରନ୍ତି କଣ ନା ତାକୁ ଷ୍ଟୋର କରାଯାଉଛି ସେଇ ଯୋଉ ଗ୍ରୁପଟାକୁ ପାଇଁ କି ସେମାନେ ବ୍ଲଡ୍ ପ୍ରୋସେସ କରନ୍ତି ପ୍ଲାଜମା ବାହାର କରିବା ପାଇଁ ଠିକ ଅଛି ଆଉ ସେ ପ୍ଲାଜମାଟା ଆମର ତାପରେ ଯାଏ କାହାକୁ ନା ଯିଏ ଆପଣଙ୍କର ରିସିଭର ଯିଏ ଅଛି ଡୋନର ନେଇକି ଆସିଥିବେ ଓକେ ଠିକ ଅଛି ପ୍ଲାଜମା ଦବା ପାଇଁ ହେଲେ ଆମର ଡୋନର ଥିବା ବହୁତ ଜରୁରୀ ନହେଲେ ନାଇଁ ବ୍ଲଡ୍ ବ୍ୟାଙ୍କରୁ ଏସବୁ ପ୍ଲାଜମା ପଚାରୁଥିଲି ଡକ୍ଟର ଚୌଧୁରୀଙ୍କୁ ଯେ ଆଗୁଆ ବ୍ୟାଙ୍କ ପ୍ରତିଷ୍ଠାର ଆବଶ୍ୟକତା ରହିଛି କି କାରଣ ତା ପାଇଁ ବି ଗୋଟେ ବ୍ୟବସ୍ଥାଟେ ରହିବା ଦରକାର ଯାହା କୁହାଯାଏ -60 degrees ସେଲସିୟସରେ ରଖିବାକୁ ପଡେ ଏବଂ ପ୍ରାୟ ବର୍ଷେ ପର୍ଯ୍ୟନ୍ତ ରହିପାରେ ପ୍ଲାଜମା ତ ସେଥିପାଇଁ ଗୋଟେ ବ୍ୟବସ୍ଥା ହବା କଥା କି କାରଣ ଆମେ ଜାଣିନେ ଆହୁରି କେତେ ଦିନ ପର୍ଯ୍ୟନ୍ତ ବ୍ରହ୍ମାସ୍ତ୍ର ନ ହେଇଥାଇପାରେ କିନ୍ତୁ ଗୋଟେ ୱାନ୍ ଅଫ୍ ଦ ଟ୍ରିଟମେଣ୍ଟ ଫ୍ୟାସିଲିଟି ଯେତେବେଳେ ମୋଡାଲିଟି ଯେତେବେଳେ ତା ପାଇଁ ମଧ୍ୟ ଆମକୁ ବ୍ୟବସ୍ଥା କରିବାକୁ ପଡିବ ଓଡ଼ିଶା ପରିପ୍ରେକ୍ଷୀରେ
ଦେଖନ୍ତୁ ଯେମିତି ଡକ୍ଟର ଚୌଧୁରୀ କହୁଥିଲେ କି ଏଇଟା ବ୍ୟାଙ୍କ ମାନେ ଆମେ କ'ଣ ବୁଝେ, ବ୍ୟାଙ୍କ ମାନେ ଏଇଟା ଗୋଟେ ଷ୍ଟୋରେଜ ପ୍ଲେସ୍ ଯୋଉଠିକି ବିଭିନ୍ନ ଲୋକ ଦେବେ ଆଉ ଆମେ ତାକୁ ଷ୍ଟୋର କରି ରଖିବା ଯାହାର ଦରକାର, ହଠାତ୍ ଦରକାର ହେଲା ବେଳକୁ ଅସୁବିଧା ନ ହେବ, ତେଣୁ ଏଇଟା ବ୍ଲଡ୍ ବ୍ୟାଙ୍କର ଗୋଟେ ପାର୍ଟ ହିଁ ହେଇକି ରହିପାରିବ ଆଉ ଏଇଟା ବ୍ଲଡ୍ ବ୍ୟାଙ୍କର ଗୋଟେ ସେକ୍ସନକୁ ସେମାନେ ହୁଏତ ଡେଜିନେଟ୍ କରିପାରିବେ କି ଏଇଟା ହେଲା କୋଭିଡ୍ ଟୁର ପ୍ଲାଜମା ସେକ୍ସନ ଯୋଉଠିକି ଆମେ ବିଭିନ୍ନ, କାରଣ ଆପଣ ଏବେ ଯଦି ଏମିତି ହେଲା, ଯଦି ପ୍ଲାଜମା ଥେରାପି ସକ୍ସେସ ହେଲା ତାହେଲେ ତ ଆପଣଙ୍କୁ ବିଭିନ୍ନ ଡୋନେସନ୍ କ୍ୟାମ୍ପ କରିବାକୁ ପଡ଼ିବ, ଯେମିତି ଯେଉଁମାନେ ସବୁ ଅଛନ୍ତି ଡାଟାବେସ୍ରେ ଯେଉଁମାନେ ପଜିଟିଭ ରୋଗୀ ଅଛନ୍ତି ଯେଉଁମାନେ ସୁସ୍ଥ ହେଇଛନ୍ତି ସେମାନଙ୍କ ପାଖକୁ ଲେଟର ହଉ କି ଫୋନ୍ ହଉ ଆପ୍ରୋଚ୍ କରିବାକୁ ପଡ଼ିବ, ଯିଏ ଯେତେବେଳେ ରାଜି ହେଉଛି ତାର ପ୍ଲାଜମାଟା ଷ୍ଟୋର କରିବାକୁ ପଡ଼ିବ, ତେଣୁ ଡେଫିନେଟ୍ ଭାବେ ଏଇଟା ବ୍ୟାଙ୍କକୁ କରିବା, ଗୋଟେ ବ୍ୟାଙ୍କ ମାନେ ଆପଣ ସେପାରେଟ୍ ଗୋଟେ ବିଲ୍ଡିଂ ବନେଇବା ଦରକାର ନାହିଁ, ପ୍ଲାଜମା ବ୍ୟାଙ୍କ ଏ ଯେଉଁ ଆମର ଯଦି ବ୍ଲଡ୍ ବ୍ୟାଙ୍କ ଅଛି ତାହାର ଭିତରେ ଗୋଟେ ବ୍ୟବସ୍ଥାଟେ ହେବା ଦରକାର, ଯେମିତି ଅର୍ଜେନ୍ସି ବେଳକୁ ତୁରନ୍ତ ଥିବ ଯେମିତି ଷ୍ଟକ, ଆଉ ବିଭିନ୍ନ ପ୍ରକାର ପ୍ଲାଜମା ଆମେ ଷ୍ଟୋର କରିପାରିବା, ବିଭିନ୍ନ ବ୍ଲଡ୍ ଗ୍ରୁପର ପ୍ଲାଜମା ଆମେ ଷ୍ଟୋର କରିପାରିବା, ଯାହାର ଦରକାର ସେତେବେଳେ ଆମେ ତାକୁ ଦରକାର ମୁତାବକ ଦେଇପାରିବା। ଓକେ, ଯେତେବେଳେ ଆମେ ବର୍ତ୍ତମାନ ପ୍ଲାଜମା ଥେରାପିକୁ ନେଇକରି କଥା ହେଉଛି, ଲୋକଙ୍କ ଭିତରେ ଯେମିତି ଡକ୍ଟର ଚୌଧୁରୀ ବି କହିଲେଣି, ଲୋକ ବହୁତ ଜାଣିଗଲେଣି, ଡକ୍ଟରଙ୍କଠୁ ଅଧିକା ଲୋକ ଜାଣିଲେଣି, ଜାଣିବା ପାଇଁ ସମ୍ଭବତଃ କୋଭିଡ୍ ଗୋଟେ ଏମିତି ସମୟ, ହେଲ୍ଥ ସିକିଂ ବିହେଭିୟର ଲୋକଙ୍କର ବଢ଼ିଛି, ଇଏ ଗୋଟେ ବହୁତ ପଜିଟିଭ ଗୋଟେ ପଜିଟିଭ ଜିନିଷ ନିଶ୍ଚିନ୍ତ ଭାବରେ। ଆଗକୁ ଏଇ ପ୍ଲାଜମା ଥେରାପିକୁ ନେଇକରି ଆଉ କିଛି ପରୀକ୍ଷା ନିରୀକ୍ଷା ଆମେ ଆଉ କିଛି ତାର ଚାଲିଛି ପରୀକ୍ଷା ନିରୀକ୍ଷା କୋଭିଡ୍ରେ ପ୍ଲାଜମା ଥେରାପିକୁ ନେଇ, ନା ଯାହା ଥିଲା ସେଇ ଆଧାରରେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି? ଦେଖନ୍ତୁ, ବର୍ତ୍ତମାନ ମୁଁ ଯେମିତି କହିଲି ଏଇଟା ଗୋଟେ ଇମର୍ଜେନ୍ସି ୟୁଜ୍ ପାଇଁ ଅଥରାଇଜ୍ କରାଯାଇଛି, ଯେତେ ଯେତେ ଲୋକଙ୍କୁ ଦେଖା ଦିଆଯିବ, ଯେମିତି ଆମର ମହାରାଷ୍ଟ୍ର ବର୍ତ୍ତମାନ ଗୋଟେ ପ୍ରୋଜେକ୍ଟ ପ୍ଲାଟିନା କରିକି ଷ୍ଟାର୍ଟ କରିଛନ୍ତି, ସେମାନେ କହୁଛନ୍ତି ଆମେ ୱାର୍ଲଡ୍ର ସବୁଠୁ ହାଏଷ୍ଟ ଡାଟା ଦେବୁ ଆପଣଙ୍କୁ, 5000 ଲୋକ ଇନିସିଆଲ ଷ୍ଟେଜ୍ରେ 5000 ଲୋକଙ୍କୁ ସେମାନେ ପ୍ଲାଜମା ଦେବେ 17 ସେଣ୍ଟରରେ, ତେଣୁ ପାଖାପାଖି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ସେମାନେ 16 କୋଟି ଟଙ୍କା ପାଇଁ ରିଲିଜ୍ କରିଛନ୍ତି, ତେଣୁ ଯେତେ ଯେତେ ଡାଟା ଆସିବ, ମୋତେ ଲାଗୁଛି ଇଣ୍ଡିଆ ଗୋଟେ ଏମିତି କଣ୍ଟ୍ରି ଯଦି ସେଇଠି ଏତେ ରୋଗୀ ଅଛନ୍ତି, ଏତେ ଗୋଟେ ଜିନିଷ କରିବ, ଯଦି ଏଇଠୁ ଆମର ଡାଟା ଆମେ ୱାର୍ଲଡକୁ ଦେଇପାରିବା ଯେ ଆମେ 20,000 ଲୋକ 30,000 ଲୋକଙ୍କୁ ଏଇଟା ଦେଲେ ଆଉ ତାଧିଅରୁ ରେଜଲ୍ଟ ଏହା ଆସିଲା, ତାକୁ ସେଇ ରେଜଲ୍ଟ କେଉଁଠି ନା କେଉଁଠି ସାରା ବିଶ୍ୱ ବି ଅନେଇକି ବସିଛି, ଯେଉଁ ଡାଟା ଆସିଲା ପରେ ତାଧିଅରୁ ଆମେ କହିପାରିବା କି ଏଇଟା ସଫଳ ହେଲା କି ବିଫଳ ହେଲା। ବର୍ତ୍ତମାନ ତ ଯେହେତୁ ଆମ ପାଖରେ ଅଲଗା କିଛି ଅସ୍ତ୍ର ନାହିଁ, ଭ୍ୟାକ୍ସିନ୍ ନାହିଁ, ସିରିୟସ୍ ରୋଗୀଙ୍କ ପାଇଁ ରେମଡେସିଭିର ଯଦିଓ ଅଛି ତାର ବି ପ୍ଲସ୍ ମାଇନସ୍ ଅଛି ବି ତାକୁ, ତେଣୁ ଏଇଟା ଗୋଟେ ଡେଫିନେଟ୍ଲି ଗୋଟେ ଟ୍ରିଟମେଣ୍ଟ ଅପସନ୍, ଆଉ ଆମେ ଏଇ ଟ୍ରିଟମେଣ୍ଟ ଅପସନ୍କୁ ଏବେ ଯେତେ ଲୋକଙ୍କୁ ପାରିବା ଯେଉଁମାନେ ଆର ନିଡ଼୍ରେ ଅଛନ୍ତି ତାଙ୍କୁ ଆମେ ଦେବା ଉଚିତ। ଆଜ୍ଞା, ଡକ୍ଟର ପରିଡ଼ା, ଓଡ଼ିଶାର ସ୍ଥିତିକୁ ବର୍ତ୍ତମାନ ଦେଖୁଛନ୍ତି ଯେ ଅଳ୍ପ ଦିନ ଭିତରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି, ଅବଶ୍ୟ କୋଭିଡ୍ ଏବଂ କୋମର୍ବିଡ଼୍କୁ ଯଦି ଦେଖିବା ସମସ୍ତଙ୍କର କିଛି ଅଣ୍ଡରଲାଇନ୍ ହେଲ୍ଥ ଇସ୍ୟୁ ରହୁଛି, ତେଣୁକରି ଏସବୁକୁ ଠିକ୍ ଅଛି, କିନ୍ତୁ ୟାକୁ ଯଦି ଦେଖିଲେ ଆମେ ଚିନ୍ତା କରିବା ଉଚିତ କି ବର୍ତ୍ତମାନ ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ କିଛି ଆଉ ଅଧିକ ହେବା ଦରକାର କି? ପ୍ଲାଜମା ଥେରାପି, ଏସବୁ ତ ଥେରାପି ଚାଲିବ ଆପଣମାନଙ୍କ ତରଫରୁ, ଆଉ କିଛି ପଲିସି ଲେବୁଲ୍ରେ ଆଉ କିଛି ଗାଇଡ଼ଲାଇନ୍ ହେବା ଦରକାର କି? ବହୁତ ଭଲ କ୍ୱେଶ୍ଚିନ୍ରେ ପଚାରିଲେ, କାରଣ ଦେଖନ୍ତୁ ପ୍ଲାଜମା ଥେରାପିଟା ହେଲା ରୋଗୀଙ୍କ ପାଇଁ ଚିକିତ୍ସା, ଆଣ୍ଡ ସେଇ ରୋଗୀ କିଏ ଯେ ସିରିୟସ୍ ରୋଗୀ, ବଟ୍ ବର୍ତ୍ତମାନ ଯେଉଁ ମାସ୍କ ହେଲେ ଇନଫେକ୍ସନ୍ ସ୍ପ୍ରେଡ୍ ହେଉଛି, ତା ପାଇଁ ଡେଫିନେଟ୍ଲି ମୁଁ କହିବି କେଉଁଠି ନା କେଉଁଠି ଆମକୁ ଆମର ଯେଉଁ ପଲିସି ଅଛି ତାକୁ ରିଭ୍ୟୁ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣ ଦେଖିବେ ସମସ୍ତେ କହୁଛନ୍ତି, କହୁଥିଲେ ଓଡ଼ିଶା ଗୋଟେ ଭଲ ସ୍ଥିତିରେ ଅଛି, ମୁଁ ଭାବୁଛି ଓଡ଼ିଶା ଯେଉଁ ଭଲ ସ୍ଥିତିରେ ଅଛି ଏଇଟା କେତେଗୁଡ଼େ ପଦକ୍ଷେପ ଆମେ ଯେଉଁ ଏର୍ଲି ଷ୍ଟେଜ୍ରେ ନେଇଥିଲେ ତା ପାଇଁ ଭଲ ସ୍ଥିତିରେ ଅଛି, କିନ୍ତୁ ଏଇ ଯେଉଁ ଭଲ ସ୍ଥିତିଟା ଗୋଟେ ଆପେକ୍ଷିକ ଶବ୍ଦ, ଏଇଟା ଗୋଟେ ହୁଏତ ଆମେ ଟାଇମ୍ ଲ୍ୟାକ୍ କରିଛେ ଯେ ଆଜି ମହାରାଷ୍ଟ୍ରରେ ଦିଲ୍ଲୀରେ ଏତେ କେସ୍ ହେଇଛନ୍ତି, ଆମେ ହୁଏତ ତାଙ୍କଠୁ 2 ମାସ ପଛରେ ଅଛେ, କିନ୍ତୁ ଆମେ ଏଇଟା କହିପାରିବାନି ଆମେ ଓଡ଼ିଶାରେ ଭଲ ସ୍ଥିତିରେ ଅଛେ ଆଉ ଏଇ ସ୍ଥିତି ସବୁ 2 ମାସ ପରେ କ'ଣ ହେବ କିଏ ଜାଣି, ତେଣୁ ଏଇ ପରିସ୍ଥିତିରେ ଆପଣ ଦେଖିବେ ଯେଉଁଠି ସ୍ଥାନୀୟ ସଂକ୍ରମଣ ଦେଖାହେଉଛି କି ଲୋକଙ୍କର କଣ୍ଟାକ୍ଟ ଟ୍ରେସ୍ ହେଉନି, ବହୁତ ଗୁଡ଼ାଏ ଜାଗାରେ ଲୋକ ସୋ ମୋଟ ବାହାରୁଛନ୍ତି ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ନାହାନ୍ତି, ଟ୍ରାଭେଲିଷ୍ଟ ନାହିଁ, ଏଇ କେସ୍ରେ ପାଠ ଅନୁସାରେ ଯଦି ଯିବା ମୁଁ ଭାବିବି ଏଇଠି କେଉଁଠି ନା କେଉଁଠି ପୁଣି ଗୋଟେ ବଡ଼ ସଟ୍ଡାଉନ୍ ଆବଶ୍ୟକତା ଅଛି, କିନ୍ତୁ ଏଇଥର ଯେଉଁ ସଟ୍ଡାଉନ୍ ହେବ ସେଟା ଗୋଟେ ଇନଫର୍ମ ସଟ୍ଡାଉନ୍ ହେବା ଦରକାର। ଦେଖନ୍ତୁ ଆପଣ କିଛି ଡରିବାର ନାହିଁ, ଆକ୍ଚୁଆଲି ଲୋକ ଯଦି ଭାବୁଥିବେ କି ଏ ଯେଉଁ ଲୋକ କହୁଛନ୍ତି ଆମେ ତ ଲକିଂରେ ଥିଲେ ଅନଲକ୍ ହେଇଗଲୁ, ଏଇ ଲକିଂ ଅନଲକିଂଟା ଯୋଉ ଭୂତାଣୁ ଅଛି ତାର ଡିକ୍ସନାରୀ ନାହିଁ, ଲକିଂ ଅନଲକିଂ ଆମର କୋପିଂ ଷ୍ଟ୍ରାଟେଜି, ତ ଏଇଭଳିଆ ଭାଇରସକୁ ଯାହାର ଭ୍ୟାକ୍ସିନ୍ ଯେପର୍ଯ୍ୟନ୍ତ ବାହାରିନି ଆମକୁ ଇଣ୍ଟରମିଟେଣ୍ଟ ହୁଏତ 3 ମାସକୁ ଥରେ ହେଉଛି, ଯେତେବେଳେ ଭାଇରସର ଗୋଟେ ଚେନ୍ଟା ବହୁତ ବଢ଼ିଯାଉଛି ପିକ୍ଟା ବଢ଼ିଯାଉଛି ଆମକୁ ସେଇଠି ଗୋଟେ ବ୍ରେକ୍ ଦେବାକୁ ପଡ଼ିବ। ଆଉ ମୁଁ ଭାବୁଛି ପ୍ରଥମେ ଯେଉଁ ଆମର କରିଥିଲେ ଆମେ ଯେଉଁଟା ଲକଡାଉନ୍ କରିଥିଲେ ତାର ଥିଲା ପ୍ରିପେୟାର୍ଡନେସ୍, ଆମେ ପ୍ରିପେୟାର ହେଲେ, କୋଭିଡ୍ ହସ୍ପିଟାଲ ତିଆରି କଲେ, ନିଜକୁ ପ୍ରିପେୟାର କଲେ, ବର୍ତ୍ତମାନ ଯେଉଁଟା ହବ ଏଇଟାକୁ ଚେକ୍ କରିବାକୁ ପଡ଼ିବ, ସେଥିପାଇଁ ଇନଫର୍ମ କରିବାକୁ ପଡ଼ିବ। ଆପଣ ଯଦି ସକାଳେ କରିବେ ସନ୍ଧ୍ୟାବେଳେ କହିବେ ତାହେଲେ ଲୋକମାନେ ତିଆରି ହେଇନଥିବେ, ପୁଣି ଲକଡାଉନ୍ର ସେତେ ଆଶା ମିଳିବନି। ଆପଣ ମୁଁ ଭାବିବା ହିସାବରେ ଯେ 10 ଦିନ ପୂର୍ବରୁ କୁହନ୍ତୁ ସେମାନେ ଅଫିସରେ ତାଙ୍କର ଡ୍ୟୁଟି ସେପାରେଟ୍ କରନ୍ତୁ, ଯାହାର ଯେଉଁଠି କାମ ଅଛି ତାକୁ ସେଇ 21 ଦିନ କେମିତି ଘରେ କାମ କରିବେ ସେ ବିଷୟରେ ଭାବନ୍ତୁ, ଯାହାର ବାକି ଯାହା ସବୁ ଯାହାର ଗ୍ରୋସରୀ ନାହିଁ ସେ ଗ୍ରୋସରୀ ଆଣି ରଖନ୍ତୁ, କିନ୍ତୁ ବର୍ତ୍ତମାନ ଯଦି ଆମେ
14 दिन रखिबा ता घर कि 21 दिन रखिया लाभ कोन हबो हम जो टेस्टिंग ऊपर एते बोझ पडुछि सेटा पडिबोनी आपण जदि ओटे एसिम्प्टोमेटिक केस बा माइल्ड सिम्प्टोमेटिक केस जदि घरे रहुछि से ऑटोमेटिक चेन ना बढै परिबोनी से तार निजे निजे ठीक हे जो तापे ना टेस्टिंग दरकार ना मेडिसिन दरकार जदि आमे सेही काम करूने खाली टेस्टिंग करबा जते टेस्टिंग करले भी बहुत गुडा नंबर सामना को आसीबो किंतु से लोक गुडा भी बहुत गुडा लोक आमे एक्चुअली जो नंबर एबे अछि एटा टिप ऑफ द आइसबर्ग आपण द एक्चुअल नंबर ऑफ कोविड पेशेंट ओडिसा रे केते अछि मते पचारिबे एक्चुअली आमे केही कहि परिबानी एही जो 8000 10000 केस एबे छि एटा केवल बाहर को देखायतिया केस जांग टेस्ट हे टेस्ट हे छि पुनी जते अधिक टेस्ट हबो सेते सामना सेते अधिक बाहर डॉक्टर चौधरी अधिक टेस्ट हबार आवश्यकता रहि छि कारण वर्तमान जदि आमे भारतर कथा कहिबा ताले तृतीय पोजीशन को आसी सारी छि यूएस ब्राजिल इंडिया रशिया एवं पेरू रो कंडीशन वर्तमान बहुत खराब रहि छि से दृष्टिकोण रे आपण केमती देखु छथि देखंतु दीटा जिनस होला एबे टेस्टिंग आउ या पूर्वरो जो हमरा डॉक्टर ज्योति कहतले कि शटडाउन विषय रे तो दीटा को मु कंबाइन करबी कि देखंतु गोटे कोरिया गोटे कंट्री थिला सेठी भी हमरी भळा बहुत बडुतला से माने नो लॉकडाउन नो शटडाउन तो से मान तम कले तो आमुगु दरकार होची गोटे इफेक्टिव एपिडेमियोलॉजिस्ट मानकर इंटरवेंशन जो आमे को पब्लिक हेल्थ स्पेशलिस्ट से मानकर इंटरवेंशन बहुत जरूरी प्रथमे हला जिनस कथा कि rampantly testing होबा दरकार आपण देखिबे कि अगर हम कहू कोविड क्यूस करा हला माने मार्केट कॉम्प्लेक्स हला रोड ऊपर हला से गोटे कोविड रो गोटे पोस्ट के हला जे हमर टेलीफोन बूथ ता भीतर जोडिया हाथ खाली बाहर पे थाए एंड देन सैंपल नियत तो आपण रास्ता घाट एबे जे हमर आसीला रैपिड एंटीजन डिटेक्शन टेस्ट आसीगलानी तो रैपिड एंटीजन डिटेक्शन टेस्ट सहित आमे जदी कोविड टेस्टिंग मिसेबा तो आमे लार्ज स्केल रे करया दरकार कि दैट इज अ फास्ट स्टेप कि आमे कले पॉजिटिव आसीले से मान को आइसोलेट कर तो या पर रहिला कि आमे टेस्टिंग जते अधिक करबा ता सहित आमको एपिडेमियोलॉजिकली प्लान भी करया पड़िबो कि आमे केमे डिटेक्ट करबा जो आपण एबे कहले कि लोक भाबिले लॉक रु अनलॉक हेले माने कोरोना पळे गला शटडाउन रु जदी शटडाउन उठि गला त आमे कोरोना फ्री हे गले तो एटा ही सबुड आमको बडा प्रॉब्लम होची तो आमको एठे दरकार होची कि आपण कंटीन्यूअसली नॉलेज पीपल मानकर थ्रो रे बढ़िया रछ अवेयरनेस बाय जेम चली तब एंश्योर करिया रछ वन दूर हला कथा कि हमरो टेक्नोलॉजी यूज करै छी अबे बहुत इंपोर्टेंट आउछ आर्टिफिशियल इंटेलिजेंस रो माने आपण देखबे बहुत जिंस आसी अबे इन्फ्रारेड कैमरास आसु छी आपण कैमरा जदि मार्केट कॉम्प्लेक्स रे लागिला से किसी गला बले से लोक मानकर फोटो नै परिबो सेथु गोटा हमरा से सीक इंडेक्स से 30 मीटर दूर रु कह परबे कि लोकटा लागु छी आरो कोरोना सिम्पटम थाई परे क्राउडेड प्लेस हला मार्केट कॉम्प्लेक्स हला रेलवे स्टेशन हला मॉल हला जो जगह पे खोला हैलानी गुटा तो खोला है नी से जगह रे हमें याकु करि परिले एबे आसनी हमर आछि कोविड डिटेक्शन कियोस आपण जें एटीएम काउंटर छि आपण से एटीएम काउंटर बले ता पाकर आपण बसी पडले से आपणकर पल्स बीपी ऑक्सीजन सैचुरेशन आपणकर फेस रो डिटेक्शन नैगरी करि परु छि तो ए सब जिंस रे हमर टेक्नोलॉजी आर्टिफिशियल इंटेलिजेंस करिबा आरे आज क्लास रे गोटे बैंड आपण गोटे बैंड पिंदिबे या रिंग पिंदिबे स्मार्ट रिंग तो से स्मार्ट रिंग हेले आपण सीए आपनकर जो क्लाउड को पठेबा कि आपनकर फीडबैक्स कि आपन फीवर हैला पल्स हैला कफ हैला अच्छा तो ये सब टेक्नोलॉजी नेले आमे क्योंकि एटा हमको बहुत दरकार होजे कि आपन देखो सहित डॉक्टर चौधरी चलिबा को पड़िबो तनु कोविड सहित टेक्नोलॉजी को ऐड कर देले संभवत टिके बेटर इन्फॉर्मेशन आमे पाई परिबा एवं ठिकणा समय रे पाई परिबा डॉक्टर चौधरी आ गोटे कथा जानिबा को चाहुची वर्तमान आपन एंटीजन टेस्ट कथा कहतले सेरोलॉजिकल टेस्ट कथा कह जाउची ए सब जदि होउची ताले आरटीपीसीआर टेस्ट उपर भी आउ चाप कम रहिबो नो एटा नुहे बट एटा हला कथे आरटीपीसीआर इज ए हाईली टेक्निकल एंड स्पेसिफाइड टेस्ट विथ लिमिटेड पॉसिबिलिटी एंड कॉस्ट इशू आल्सो रैपिड एंटीजन हला कि आपण रिपोर्ट आधा घंटे रु गोटे घंटे भीतर आपण जणा पडि जीवो आ सेतिर हेले जार पॉजिटिव इज मोस्ट लाइक आकु पॉजिटिव बोली कंसीडर करा के ट्रीटमेंट या आइसोलेशन या आज्ञा ओके ओके कौन से टेक्निकल एरर हला संभवत मु कथाई परनी डॉक्टर परेडा लास्ट कमेंट म चाहिबे जे प्लाज्मा थेरापी कुने करी आमे बहुत आशावादी रहिछु किंतु जेमते आपण दुई जणे ही हमको कहि सालेनी जे ये एकमात्र ऑप्शन नहि आउरी बहुत प्रकार ऑप्शन कुने करी परीक्षा निरीक्षा चालछु एवं ये मध्ये 100% नहि तथापि आपण डोनर एवं रिसीवर एवं पेशेंट मानकर जे घर लोक बहुत समय डोनर चाहंती किंतु डोनर कर परिवार लोक चाहू नांती बोली गुटे कथा आसी केमते कोन कहबे मु शेष कमेंट हिसाब से ये कहि कि वर्तमान कोरोना आमपाई गोटे भारी अभावन परिस्थिति रे वर्तमान आम जीवन टाइम मुझे कहि ये सब महाविपत्ति इवेन तृतीय विश्वयुद्ध भी जदि होता आम ए घर बस कि जान पारि था कि ना मुझे जानी तार इंपैक्टा कि कोरोनार इंपैक्टा घरे घरे पहुँची तेनाली गोटे टाइम जदि प्लाज्मा थेरापी गोटे इफेक्टिव सल्यूसन आसूची
ତାଦେହରେ ଯଦି ସିରିୟସ୍ ରୋଗୀମାନଙ୍କର ଜୀବନ ଫେରି ଆସିବାର ସମ୍ଭାବନା ରହିଛି, ତେଣୁ ଆପଣ ଯଦି ଜଣେ ଡୋନର ହିସାବରେ ଫିଟ୍ ଅଛନ୍ତି, ଆପଣ ମୋଟେ ବି କଦାପି ପଛଘୁଞ୍ଚା ଦେବା କଥା ନୁହଁ। ଏଇଟା ଗୋଟେ ମନୁଷ୍ୟ ସମାଜ ପାଇଁ ଆପଣଙ୍କର ଗୋଟେ ବିଗେଷ୍ଟ କଣ୍ଟ୍ରିବ୍ୟୁସନ୍ ହେବ। ଆଉ ସେଇଆ ଭାବିକି ମୋତେ ଲାଗୁଛି ଲୋକମାନେ ଯେଉଁମାନେ ବି ସୁସ୍ଥ ହୋଇକି ଫେରି ଆସିଛନ୍ତି, ଯେଉଁମାନେ ସେଇ ଯେଉଁ ଷ୍ଟିଗ୍ମାଟାକୁ ଅନୁଭବ କରିଛନ୍ତି ଯେ କୋଭିଡ୍ ଟୁ ହେଲେ କେମିତି, ସେଇ ଯେଉଁ 14 ଦିନ କି 21 ଦିନ କେମିତି ଲାଗେ, ସେମାନେ ମୋତେ ଭାବୁଛି ସେମାନେ ନିହାତି ଆଗକୁ ଆସିକି ପ୍ଲାଜମା ଡୋନେଟ୍ କରିବା କଥା। ପ୍ଲାଜମା ଡୋନେଟ୍ କଲେ ଡୋନର ପ୍ରତି କୌଣସି ବିପଦ ନଥାଏ, ତେଣୁ ଆପଣ ଅଯଥା ଭୟଭୀତ ହୋଇକି କି ମୋର ରକ୍ତ କମିଯିବ ଦୁର୍ବଳ ହୋଇଯିବି ସେମିତି ନ ଭାବିକି ପ୍ଲାଜମା ଡୋନେଟ୍ କରିବା କଥା। ବାକି ତ ରେଜଲ୍ଟ ଆସିଲେ ଆମେ ଡାକ୍ତରମାନେ ଚେଷ୍ଟା କରୁଛନ୍ତି, ବୈଜ୍ଞାନିକମାନେ ଚେଷ୍ଟା କରୁଛନ୍ତି କେତେ ରୋଗୀକୁ ଆମେ ସୁପୋର୍ଟ କରିବା। ଜଣେ ଡୋନର 2 ଜଣ ପେସେଣ୍ଟକୁ ଯେଉଁ ଦେଇପାରିବେ ବୋଲିକି କୁହାଯାଉଛି, ଏଇଟା ଠିକ ନା ୟା ଭିତରେ ଆଉ କିଛି କଥା? ମୁଁ ଯେମିତି କହୁଥିଲି ଜଣେ ଡୋନର ପାଖାପାଖି 500 ml ଡୋନେଟ୍ କରେ, ଆଉ ଯେମିତି ଡକ୍ଟର ଚୌଧୁରୀ କହୁଥିଲେ କି 200 ml ଗୋଟେ ସେଟିଂରେ ଆମେ ଦେଉ, ତେଣୁ ସେ ଯଦି 200 ଆଉ ଆଜିକାଲି ବି ବହୁତ ଆସିଲାଣି କି କମ୍ ଭଲ୍ୟୁମ୍ରେ କେମିତି ଦେଇପାରିବା, ସେହି ହିସାବରେ କଲେ ଆମେ 2 ଯଦି ସେମାନଙ୍କର ସେମ୍ ବ୍ଲଡ୍ ଗ୍ରୁପ୍ ଅଛି ଆମେ ଦେଇପାରିବା। ଡକ୍ଟର ପରିଡ଼ା, ଏ ପ୍ରଶ୍ନ ମୁଁ ଏଥିପାଇଁ ପଚାରିଥିଲି ଯେ ଆମ ଡୋନର ମାନେ ଚାହିଁଲେ 2 ଜଣଙ୍କ ଜୀବନ, ମୂଳତଃ 2 ଜଣଙ୍କ ଜୀବନ ବଞ୍ଚାଇ ପାରିବେ, ତେଣୁ ସେମାନେ ଆଗକୁ ଆସିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା। ଡକ୍ଟର ଚୌଧୁରୀ ମଧ୍ୟ ଆମ ସହିତ ଥିଲେ, ଅନେକ ଅନେକ ଧନ୍ୟବାଦ। ସୁସ୍ଥ ଲୋକଙ୍କ ଠାରୁ ସଂକ୍ରମିତ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇଲେ ପ୍ଲାଜମା ଥେରାପି ପାଇଁ ଡୋନରଙ୍କର ଅଭାବ ରହିବା ଭଳି ସମ୍ଭାବନା ବି ରହିଛି, ତେଣୁ ସଂକ୍ରମଣ ନିୟନ୍ତ୍ରଣ ଦିଗରେ ଆମେ ସମସ୍ତେ ସ୍ୱଚ୍ଛତା ଓ ପରିଚ୍ଛନ୍ନତା ପ୍ରତି ଅଧିକ ଯତ୍ନବାନ ହେବା ଆବଶ୍ୟକ। ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ମାସ୍କ ଉଚିତ ଉପାୟରେ ବ୍ୟବହାର କରନ୍ତୁ। ସଙ୍ଗରୋଧ ବା ଏକାନ୍ତବାସ ପାଇଁ ଯଦି ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି, ତେବେ ତାକୁ ସଠିକ୍ ଭାବେ ପାଳନ କରି ନିଜକୁ, ନିଜ ଲୋକଙ୍କୁ ଏବଂ ସମାଜକୁ କରୋନାର ଭୟାବହତାରୁ ସୁରକ୍ଷିତ ରଖିବାର ଆପଣ ବି ଉଦ୍ୟମ କରନ୍ତୁ ଏବଂ ଆପଣମାନେ ମଧ୍ୟ ଯୋଦ୍ଧା ହୁଅନ୍ତୁ। ସମ୍ଭବତଃ ଆଗାମୀ ସମୟରେ ମଧ୍ୟ ଆମକୁ ଏହି ଭାଇରସ ସହ ହିଁ ରହିବାକୁ ପଡ଼ିବ, ତେଣୁ ସେ ଦିଗକୁ ଗୁରୁତ୍ୱ ଦେଇ ଚଳିବାକୁ ହେବ। ସମୟ ହୋଇଛି ଆଜିର ଆରୋଗ୍ୟଙ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ଆଗାମୀ ବୁଧବାର ଦିନ 2 ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।